Smile Gold Jewelers present Hot Seat Season 2. नमस्कार ओडिशा, मु प्रेरणा स्वागत जनाउछि ओडिशार सबुठारु चर्चित टॉक शो हॉट सीट सीजन 2 रो गोटे नुआ अध्याय को पुणी आजि नुआ अध्याय किछि नुआ जानिबा जणे नुआ अतिथि विराजमान हेबे आमर हॉट सीट रे आजि आम सहित आजिर अध्याय रे रहिबे एमिति जणे नुआ अतिथि जे कि परदा उपरर नुह बरं परदा पछर नायक अनेक स्ट्रगल परे यंग एज डायरेक्टर मानक भितरे किछि नुवा टैलेंट मानक खोजी आपण मानक सामना रे परसी देइछंती बड़ परदा रे स्वागत चणैबा को चाहिबी वेरी टैलेंटेड यंग एंड नोन डायरेक्टर तापस सरखरिया खूब कम वयस रे निजर निर्देशना रे फिल्म करी साउंटी छंती अजस्र सफलता अनेक युवा अभिनेता अभिनेत्री को पर्दा सामना को आनी राताराति पॉपुलर करिवारे ତାଙ୍କର ରହିଛି ଯଥେଷ୍ଟ ଉଦ୍ୟମ ଏତେ ସବୁ ଭଲ ଭିତରେ ବି ଏମିତି କିଛି ଘଟିଛି ତାଙ୍କ କ୍ୟାରିୟରରେ ଯାହା ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି ସେ କାଷ୍ଟିଂ କାଉଚର କଥା ହେଉ କି ନୂଆ ହିରୋ ହିରୋଇନ୍କୁ ବାଛିବାରେ ହେଉ ଏସବୁ ଭୁଲ ପାଇଁ ଅନେକ ଥର ଗଣମାଧ୍ୟମରେ ମଧ୍ୟ ସେ ଶିକାର ହୋଇଛନ୍ତି କ'ଣ ସତରେ ସେ କାଷ୍ଟିଂ କାଉଚରେ ସାମିଲ କ'ଣ ସତରେ ସେ ଏମିତି କରିବସନ୍ତି ଯାହାଫଳରେ ସେ ନିଜକୁ ଠିକ୍ ବି ପ୍ରମାଣ କରିପାରନ୍ତିନି ଏସବୁ ପ୍ରଶ୍ନର ଉତ୍ତର ଦେବେ ଆଜିର ହଟ୍ସିଟ୍ର ଅତିଥି ତାପସ ସରଖରିଆ ନମସ୍କାର ବହୁତ ବହୁତ ସ୍ୱାଗତ ହଟ୍ସିଟ୍କୁ ଆଶା କରିବି ଯେ ଆଜିର ହଟ୍ସିଟ୍ରେ ଏଇ ଅଧ୍ୟାୟ ଆପଣଙ୍କୁ ପସନ୍ଦ ଆସିବ ଆଉ ଦର୍ଶକମାନଙ୍କ ଦ୍ୱାରା ଉଠିଥିବା ପ୍ରଶ୍ନର ଆପଣ ସଠିକ୍ ସଠିକ୍ ଉତ୍ତର ଦେବେ ନିଶ୍ଚୟ ଚେଷ୍ଟା କରିବି ବହୁତ ଅନେଷ୍ଟ ହେବା ପାଇଁ Please have your hot seat. Thank you. କେମିତି ଲାଗୁଛି ଆପଣଙ୍କ ହଟ୍ ସିଟ୍ରେ ବସିକି ଗରମ ଲାଗୁଛି ଆଗରୁ କେବେ ହଟ୍ ସିଟ୍ ଦେଖିଛନ୍ତି ଟୋଟାଲ ଇଣ୍ଡଷ୍ଟ୍ରି ତ ହଟ୍ ସିଟ୍ରେ ବସିଛି ଆଉ ଆମେ ବି ହଟ୍ ସିଟ୍ରେ ବସିଛୁ ସବୁବେଳେ ଆଉ କ'ଣ ଇଣ୍ଡଷ୍ଟ୍ରି କଥା ଆପଣ କହୁଛନ୍ତି ବା ଯେଉଁ ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ବଡ଼ ପାର୍ଟ ସେଇ ଇଣ୍ଡଷ୍ଟ୍ରିକୁ ନେଇ ଯେଉଁ ଲୋକଙ୍କ ଭିତରେ ଚର୍ଚ୍ଚା ରହୁଛି ଆଉ ଯେଉଁ ଚର୍ଚ୍ଚାର ବି ଆପଣ ଗୋଟେ ପାର୍ଟ କାହିଁକି ଏ ଚର୍ଚ୍ଚା ହୁଏ ବେଳେବେଳେ ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ନେଇକି ସବୁବେଳେ ଆକର୍ଷଣ ହେଇକି ରହିଥାଏ ସିନେମା ଇଣ୍ଡଷ୍ଟ୍ରି ସବୁବେଳେ ସମସ୍ତଙ୍କ ପାଇଁ ତେଣୁ ଚର୍ଚ୍ଚାରେ ରହିବାଟା ସ୍ୱାଭାବିକ କେତେବେଳେ ଭଲ ପାଇଁ କେତେବେଳେ ଖରାପ ପାଇଁ ସବୁବେଳେ ଚର୍ଚ୍ଚା ହେଉଛି ଆଉ ତା'ପରେ ସୋସିଆଲ ମିଡ଼ିଆ ଆସିଗଲା ପରେ ଚର୍ଚ୍ଚାଟା ସମସ୍ତଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ଯାଉଛି ବେଳେବେଳେ ବହୁତ ନିନ୍ଦନୀୟ ଚର୍ଚ୍ଚା ମଧ୍ୟ ଇଣ୍ଡଷ୍ଟ୍ରିକୁ ନେଇକି ହେଉଛି କିଛି ନ୍ୟୁଜ୍ ଚ୍ୟାନେଲର ପ୍ୟାନେଲ ଲିଷ୍ଟରେ ଆପଣମାନେ ରହୁଛନ୍ତି ପ୍ୟାନେଲରେ ବସିବାକୁ ପଡ଼ୁଛି ସେତେବେଳେ ଭାବନ୍ତିନି ତାପସ ସରଗରିଆ ଯେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ଗୋଟେ ଭୁଲ ଡିସିସନ୍ ଥିଲା ବୋଲି କେବେ ବି ଭୁଲ ଡିସିସନ୍ ମୁଁ କହିପାରିବିନି କାହିଁକିନା ଏଇ ଇଣ୍ଡଷ୍ଟ୍ରି ମୋତେ ନାଁ ଦେଇଛି ପଇସା ଦେଇଛି ଜୀବିକା ଦେଇଛି ମୋର ପ୍ୟାସନ୍ ଯେଉଁ ଦର୍ଶକଙ୍କ ମୋ ପାଖରେ ମୋତେ ନେଇକି ପହଞ୍ଚେଇଛି ତେଣୁ ସେଥିପାଇଁ କେବେ ବି ଭୁଲ ନୁହଁ କିଛି କଣ୍ଟ୍ରୋଭର୍ସି ଯେଉଁ ଆଗରୁ ବି ହେଇଥିଲା ବହୁତ ଦୁଃଖ ବି ପାଇଛି ତା ପାଇଁ କଷ୍ଟ ବି ପାଇଛି ଦେଖନ୍ତୁ ଭଗବାନ ଯେତେବେଳେ କିଛି ସୁନାମ ଦେଇଛନ୍ତି କିଛି ଭଲ ପାଇବା ଦେଇଛନ୍ତି ସେତେବେଳେ କିଛି କଷ୍ଟ ବି ଦେଇଛନ୍ତି ତେଣୁ କଷ୍ଟଟାକୁ ବି ସହିବା ଦରକାର ଏଣୁ କଷ୍ଟ ସହିଛି ସେ କଷ୍ଟକୁ ଭୁଲିବା ପାଇଁ ବି ଚେଷ୍ଟା କରିଛି ଅତୀତର କଷ୍ଟ ବିଷୟରେ ଆପଣ କହୁଛନ୍ତି ମୋତେ ଲାଗେ ଯେ ଗୋଟେ ଯେତେବେଳେ କୌଣସି ବି ଗୋଟେ ପର୍ସନାଲିଟିଙ୍କୁ କୌଣସି ଗୋଟେ ଜାଗାରେ ଆମେ ନିନ୍ଦା କରେ ତାଙ୍କଠୁ ବେଶୀ କଷ୍ଟ ତାଙ୍କ ପରିବାର ଲୋକଙ୍କୁ ହୁଏ ସେତେବେଳେ ପରିବାରର କ'ଣ ମାହୋଲ ଥିଲା ଆଉ ପରିବାର ପ୍ରତିକ୍ରିୟା ପ୍ରକୃତରେ କ'ଣ ଥିଲା ସେଇ ଟାଇମ୍ରେ ସବୁଠାରୁ ବଡ଼ ସପୋର୍ଟ ମୁଁ ଦୁଇଟା ପରିବାରରୁ ପାଇଥିଲି ଗୋଟେ ହେଉଛି ମୋ ନିଜ ପରିବାର ଆଉ ଗୋଟେ ହେଉଛି ମୋ ସିନେମା ପରିବାର ଇନକ୍ଲୁଡ଼ିଂ ୟୁ ଅଲସୋ ମାନେ ଆପଣମାନେ ସମସ୍ତେ ଏତେ ଭଲ ପାଇବା ଆଣ୍ଡ ଯେଉଁ ଚିହ୍ନିଥିବା ଲୋକ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ତାଙ୍କର ସପୋର୍ଟଟି ଦେଇଥିଲେ ଯାହାଫଳରେ ମୁଁ ସେଇ ଟାଇମ୍ରେ ସର୍ଭାଇଭ୍ କଲି ଯେ ନାହିଁ ମୋ ପାଇଁ କେହି ଅଛନ୍ତି ମୋ ପରିବାର ଅଛନ୍ତି ମୋର ସିନେମା ପରିବାର ଅଛନ୍ତି ମୋ ନିଜ ପରିବାର ଅଛନ୍ତି ଆଣ୍ଡ ସତ ଯାହା ସେଇଟା ସବୁବେଳେ ସାମ୍ନାକୁ ଆସିବ ସେଇ ଟାଇମ୍ ଆସିଲା ଯେତେବେଳେ ଲୋକମାନେ ସବୁ ସତ କଥା ଜାଣିଲେ ଆପଣ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆଣିକି ବଡ଼ ପରଦାରେ ପ୍ରୋଜେକ୍ଟ କରନ୍ତି ଯେଉଁଥିପାଇଁ ଆପଣଙ୍କ ନାଁ ବେଶୀ ଚର୍ଚ୍ଚାର ବିଷୟ ହୁଏ ଯେ ତାପସର୍ଗରିଆ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଚାନ୍ସ ଦିଅନ୍ତି ଯାହା ଭିତରେ ସ୍ୱରାଜ ଭୂମିକା ମଧ୍ୟ ଆଜିକା ଡେଟ୍ରେ ଲିଡ୍ କରୁଛନ୍ତି ଇଣ୍ଡଷ୍ଟ୍ରିକୁ ଆଉ ସେଇ ଦୁହେଁ ମଧ୍ୟ ଆପଣଙ୍କ ସିନେମାରୁ ଆରମ୍ଭ କରିଥିଲେ କେମିତି ଆପଣ ଭାବନ୍ତିନି ଯେ ଗୋଟେ ୟଙ୍ଗ ଡିରେକ୍ଟର ଗୋଟେ ନୂଆ ଡିରେକ୍ଟର ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ମୁଁ ଫାର୍ଷ୍ଟ ସିନେମା କରିଥିଲି ପହିଲି ରଜ ସେତେବେଳେ ଯିଏ ପ୍ରଡ୍ୟୁସର ଥିଲେ
ମା ତାରିଣୀ ପ୍ରଡ଼କ୍ସନ୍ସର ନିରଞ୍ଜନ ରଣା ସାର୍ ମୋତେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେତେବେଳେ ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ୟଙ୍ଗ ସେତେବେଳେ 27-28 ବର୍ଷ ମୋତେ ଆଣ୍ଡ ଗୋଟେ ନୂଆ ପ୍ରକାରର କାହାଣୀ ଓରିଜିନାଲ କାହାଣୀକୁ ନେଇକି ଯେତେବେଳେ ମୁଁ ସିନେମା କରିବା ପାଇଁ ଆସିଲି ସେତେବେଳେ ସିଏ ସେ ଚ୍ୟାଲେଞ୍ଜଟି ଉଠାଇଥିଲେ ଆଣ୍ଡ ତା ସହିତ ମୋ ସହିତ ସେତେବେଳେ ନୂଆ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ନୂଆ କ୍ୟାମେରାମ୍ୟାନ୍ ଥିଲେ ଆର୍ଟିଷ୍ଟ ବି ବହୁତ ନୂଆ ଥିଲେ ତ ତାଙ୍କୁ ନେଇକି ଯେତେବେଳେ ସିନେମାଟି ଚାଲିଲା ସେତେବେଳେ ମୁଁ ଜାଣିଲି ଯେ ନାହିଁ ଯଦି ଆମେ ସତରେ ନିୟତରେ କାମ କରିବୁ ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ଅଡ଼ିଏନ୍ସ ଯେଉଁ ଭଗବାନ ହେଉଛନ୍ତି ଅଡ଼ିଏନ୍ସ ଆମ କାମ ପରଦାରେ ଦେଖାଯିବା ଦରକାର ରିସ୍କ ନନେଲେ କିଛି ଭଲ କାମ କେବେ ବି ହୁଏ ନାହିଁ ବାରିପଦାରୁ ଭୁବନେଶ୍ୱର ପର୍ଯ୍ୟନ୍ତର ଯେଉଁ ଯାତ୍ରାଟା କିଏ ତ ଗୋଟେ ଥିବ ଯିଏକି ହାତ ଧରି ଆଗକୁ ଟାଣି ଆଣିଥିବ ବହୁତ ଜଣ ଅଛନ୍ତି ଯେଉଁମାନେ ସହଯୋଗ କରିଛନ୍ତି ଯାହାଙ୍କୁ ସାହାରା କରିକି ମୁଁ ଆଗକୁ ଆସିଛି ପ୍ରଥମତଃ ଯଦି ମୂଳରୁ ଆରମ୍ଭ କରିବି ତାହେଲେ ମୋ ପରିବାର ମୋ ବାପା ମୋ ଦାଦାମାନେ ଯେଉଁମାନେ ଥିଏଟର ଲାଇନ୍ରେ ବହୁତ ଥିଲେ ମୋ ବାପା ଜଣେ ରାଇଟର ତ ଟିଚର ଏବଂ ରାଇଟର ସୋ ସେ ଲେଖାଲେଖି କରୁଥିଲେ ଯାହାଙ୍କଠୁ ମୁଁ ଇନ୍ସପାୟାର୍ ହେଲି ଯେ ନାଇଁ ମୁଁ କିଛି ଲେଖିବି ତା'ପରେ ଯେତେବେଳେ ଆଗକୁ ବଢ଼ିଲି ସ୍କୁଲରେ ପାଠ ପଢ଼ିଲି ଆମ ସ୍କୁଲ ତାଡ଼କେଶ୍ୱର ହାଇସ୍କୁଲ ମାନେ ଦେଖିଲେ ବି ବିଶ୍ୱାସ କରିପାରିବ ପାହାଡ଼ ତଳେ ଗାଁ ଆଣ୍ଡ ଶିମିଳିପାଳକୁ ଲାଗିଛି ଗାଁ ସେ ଯେଉଁ ପ୍ରାକୃତିକ ପରିବେଶ ଭିତରେ ବଢ଼ିବା ଗୋଟେ ଜିନିଷ ଅଛି ମୟୂରଭଞ୍ଜରେ ମୁଁ ନିଜେ ଫିଲ୍ କରିଛି ସେଠି ଆର୍ଟର କଲଚରଟା ଅଛି ଆର୍ଟଟା ସମସ୍ତଙ୍କ ଭିତରେ ଅଛି ତ ସେଇ ବୋଧେ ସେଇ ମାହୋଲରେ ବଢ଼ିବାର ମୋର ଥିଲା ଆଣ୍ଡ ସେଇଠୁ ମୁଁ ବହୁତ କିଛି ଶିଖିଲି ସେଇ ସ୍କୁଲରେ ଡ୍ରାମା କଲି ତା'ପରେ MPC କଲେଜରେ ପାଠ ପଢ଼ିଲି MPC କଲେଜରେ ପାଠ ପଢ଼ିଲା ବେଳେ ମୋ ସହିତ ଜଣେ ବହୁତ ବଡ଼ ହସ୍ତୀଙ୍କ ସହିତ ଚିହ୍ନା ପରିଚୟ ହେଲା ସେ ହେଉଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ସାର୍ ଯିଏ ବର୍ତ୍ତମାନ ହଲିଉଡ଼ରେ ବହୁତ ଲେଖାଲେଖି କରୁଛନ୍ତି ରାଇଟର ତେଣୁ ସିଏ ମୋତେ ହାତ ଧରିକି ଟାଣି ଆଣିଥିଲେ ଏଇ ଇଣ୍ଡଷ୍ଟ୍ରିକୁ ପ୍ରଥମେ ସେତେବେଳେ ଅଭିନେତା ହେବା ପାଇଁ ଆସିଥିଲି ଅଭିନୟ କଲି ବହୁତ ଜାଗାରେ ଆମେ ଟେଲିଭିଜନ ସିରିଏଲ ସ୍ୱାଭିମାନରେ ବି ଆପଣଙ୍କର ସ୍ୱାଭିମାନ ତ ମୁଁ ଡାଇରେକ୍ଟର ଥିଲି କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମରେ ଆକ୍ଚୁଆଲି ଅନନ୍ୟା ବୋଲି ଗୋଟେ ସିରିଏଲ ହେଉଥିଲା ସେଥିରେ ଅଗ୍ନିଶିଖା ଗୋଟେ ଡ୍ରାମା ହେଉଥିଲା ସେଥିରେ ସୋନି ଭାଇ ଡାଇରେକ୍ଟର ଥିଲେ ଦେବାନନ୍ଦ ସୋନି ତ ସେଥିରେ ପ୍ରଥମେ ମୁଁ ଆକ୍ଟିଂ କରିଥିଲି ଯେଉଁଥିରେ ଚିନ୍ମୟ ସାର୍ ଆଣିକି ମୋତେ ପହଞ୍ଚାଇଥିଲେ ଆଣ୍ଡ ସେତେବେଳେ ପାଠପଢ଼ା ବି ଚାଲିଥିଲା MPCରେ ମୁଁ ପାଠ ପଢ଼ୁଥାଏ ତା'ପରେ ଅଡ଼ିସନ୍ ଦେଇକି ମୁଁ ତୁଳସୀ ସିରିଏଲରେ ଆକ୍ଟିଂ କରିଥିଲି ଫାର୍ଷ୍ଟ ଅଡ଼ିସନ୍ ଦେଇଥିଲି ପେପରରେ ପଢ଼ିକି ଅଡ଼ିସନ୍ ଦେବା ପାଇଁ ଆସିଥିଲି ଅଡ଼ିସନ୍ ଦେଇକି ସେଥିରେ ସୁଯୋଗଟେ ପାଇଥିଲି ସେଇ ଅଭିନୟ ପରେ ପରେ ମୁଁ ନିର୍ଦ୍ଦେଶନା ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିବା ପାଇଁ ଆଗେଇଲି ଏଇ ଇଣ୍ଡଷ୍ଟ୍ରିରେ ପ୍ରଥମ ଯେଉଁ ପାରିଶ୍ରମିକଟି କିଏ ଦେଇଥିଲେ ଆଉ କେତିକି ପଇସା ମିଳିଥିଲା ETV ହିଁ ମିଳିଥିଲା ଏକ୍ଜାକ୍ଟଲି ମନେ ନାହିଁ ତଥାପି ସେଇ ପର ଏପିସୋଡ୍ ସେତେବେଳେ ସେଇ 150-150 ପାଖାପାଖି ଥିବ ମିଳିଥିଲା କିଛି ଆଣ୍ଡ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ପ୍ରଥମ ରେମୁଣ୍ଡେସନ୍ ମୁଁ ପାଇଥିଲି ଚଣ୍ଡି ଭାଇଙ୍କ ପାଖରୁ ଚଣ୍ଡି ଭାଇ ମାନେ ଚଣ୍ଡି ଭାଇଙ୍କ ଡିରେକ୍ସନ୍ରେ ପାଇଥିଲି ସେଇଟା ଥିଲା ତାସର ଘର ସିରିଏଲ୍ ରଞ୍ଜନ ଶତପଥୀ ଥାନ୍ତି ପ୍ରଡ୍ୟୁସର୍ 125 ପର୍ ଡେ ଏଇଟା କେତେ 2007-2008 ହବ ତାପସର ଘରିଆ ଏତେ ବଡ଼ ବଡ଼ ନାୟକ ନାୟିକା ଯେଉଁମାନେ ଲିଡ୍ କରୁଛନ୍ତି ଇଣ୍ଡଷ୍ଟ୍ରିକୁ ସେମାନଙ୍କ ସହିତ କାମ କଲେ ବଡ଼ ପରଦାରେ ଅଲ୍ ଅଫ୍ ଅ ସଡ଼ନ୍ ସୋସିଆଲ ମିଡ଼ିଆରେ ଖବର ଛାଇଲା ତାପସର ଘରିଆ ଶ୍ରୀମନ୍ଦିର ବୋଲି ଗୋଟେ ଅଗେନ୍ ଗୋଟେ ପାରମ୍ପରିକ ସିରିଏଲ୍କୁ ନେଇକି ପରଦା ଉପରକୁ ଆସୁଛନ୍ତି ପୁଣି ଅଲ୍ ଅଫ୍ ଅ ସଡ଼ନ୍ ତାପସର ଘରିଆ ଆଉ ସେ ସିରିଏଲ୍ରେ ନାହାନ୍ତି କ'ଣ ହେଇପାରେ ଏହାର କାରଣ ନାଇଁ କିଛି ସେମିତି ଗୁଡ଼ାଏ କାରଣ ନୁହଁ ସୋସିଆଲ ମିଡ଼ିଆରେ ଡିସ୍କସନ୍ ହେବାଟା ସ୍ୱାଭାବିକ କାହିଁକିନା ମୁଁ ବହୁତ ଦିନ ପରେ ପୁଣି କାମ କରିବା ପାଇଁ ଯାଉଥିଲି ଆଣ୍ଡ ଟିଭିକୁ ସିନେମାରୁ ଟିଭିକୁ ଆସିବା ପାଇଁ ଯାଉଥିଲି ବଟ୍ ସେଇଟା ତାଙ୍କ ସହିତ ମାନେ ଚ୍ୟାନେଲ୍ ସହିତ ମୋର ଯେଉଁ ଏଗ୍ରିମେଣ୍ଟଟା ଥିଲା ସେଇଟା ଏକ୍ଜାକ୍ଟଲି ଡାଇରେକ୍ଟର ହିସାବରେ ନଥିଲା ମୁଁ ଗୋଟେ ତାଙ୍କର ଟେକ୍ନିକାଲ ହେଡ଼୍ ହିସାବରେ ସେଥିରେ କାମ କରୁଥିଲି କାହିଁକିନା ମୋ ପାଖରେ ସେତେବେଳେ ସମୟ ହିଁ ନଥାଏ ମୋର ଅଲଗା ଗୋଟେ କାମ ଥିଲା ଯେଉଁଥିରେ ମୁଁ ସମୟ ବେଶୀ ସମୟ ଦେଉଥିଲି ତେଣୁ ବେଶୀ ସମୟ ଦେଇପାରିବିନି ବୋଲି ଯେଉଁଟାକି ମୋର ବାଧ୍ୟତା ଥିଲା ତେଣୁ କିଛି ଦିନ ପାଇଁ ମୁଁ କାମ କରିଥିଲି ଆଣ୍ଡ ତା'ପରେ ମୁଁ ମୋ ହିସାବରେ ସେଠୁ ହରିଥିଲି ପ୍ରମୋ କରିଥିଲି ମୁଁ ତା'ର ଆଣ୍ଡ କିଛି ଏପିସୋଡ଼୍ସରେ ମଧ୍ୟ ମୋର ଟେକ୍ନିକାଲ ସପୋର୍ଟ ମୁଁ ଦେଇଥିଲି
ସୋ ସେୟା ହିଁ କାରଣ ଆଉ କିଛି ନୁହଁ। ଶୁଣିବାକୁ ମିଳେ ଯେ ଯେଉଁ ସିନେମା ମାନଙ୍କରେ ଏକରୁ ଉର୍ଦ୍ଧ୍ୱ ହିରୋଇନ୍ ଥାନ୍ତି ସେଠି କ୍ୟାଟ୍ ଫାଇଟ୍ ହୁଏ। ଆପଣ ଅନୁଭବ ମହାନ୍ତିଙ୍କର ଗୋଟେ ସିନେମାଟି କରିଥିଲେ ପ୍ରେମ କୁମାର, ଯେଉଁଥିରେ ଶିବାନୀ ଏବଂ ତମନ୍ନା ଉଭୟ ହିରୋଇନ୍ ଥିଲେ, ଉଭୟ ୟଙ୍ଗ ଏଜ୍ର ହିରୋଇନ୍, ଆପଣଙ୍କୁ ଟ୍ୟାକଲ୍ କରିବାକୁ ଡିଫିକଲ୍ଟ ହେଇଥିଲା। ଆମେ ଶୁଣୁ ଯେ ତାପସର୍ଗରିଆ ବହୁତ ଡିଫିକଲ୍ଟିରେ ସେଟାକୁ ଟ୍ୟାକଲ୍ କରିଥିଲେ। ସେଗୁଡ଼ା ସବୁ ଚର୍ଚ୍ଚା, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ବହୁତ ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ମୁଁ ଭାବିପାରୁନି କେଉଁମାନେ କୋପରେଟ୍ କରନ୍ତି ନାହିଁ। ଆକ୍ଚୁଆଲି ମୁଁ ଯାହା ଫେସ୍ କରିଛି ଯେତିକି ପର୍ଯ୍ୟନ୍ତ ଆଜି କାମ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସେମିତି ବହୁତ ବଡ଼ ଡିଫିକଲ୍ଟିରେ ପଡ଼ିନାହିଁ କେବେ ବି। କାମକୁ ନେଇକି, କେଉଁ ଆର୍ଟିଷ୍ଟକୁ ନେଇକି, କେଉଁ ଟେକ୍ନିସିଆନ୍କୁ ନେଇକି ସେମିତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିନାହିଁ। କିଛି ଜାଗାରେ ମେ ବି କେଉଁ ଜାଗା ଆମେ ସୁଟିଂ କରିବା ପାଇଁ ଯାଇଛୁ, ସେଠିକା ପରମିସନ୍କୁ ନେଇକି ଇସ୍ୟୁ ହେଇପାରୁ କ'ଣ ଏମିତି ଏମିତି ହେଇଛି। ବଟ୍ ଏମିତି ବି ହେଇନାହିଁ ଯେ ନାଇଁ ଇଏ ଆର୍ଟିଷ୍ଟ ଆସିଲାନି, କେବେ ସୁଟିଂ ବନ୍ଦ ହେଇଗଲା କି ଇଏ ଝଗଡ଼ା ଲାଗିଗଲା, ସେମିତି କେବଳ ଡିସ୍କସନ୍ ବହୁତ ହୁଏ। ସେ ବିଷୟରେ ଡିସ୍କସନ୍ ବହୁତ ହୁଏ, ସବୁକିଛି ରିୟୁମର୍ସ ଓନ୍ଲି, ରିୟୁମର୍ସ ବହୁତ ମାତ୍ରାରେ ରୁମର୍ସ। ଆପଣ ଯେତେବେଳେ ଆବ୍ରୋଡ୍ ଯାଇଥିଲେ ଗୋଟେ ସିନେମାକୁ ନେଇକି, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ସ୍ୱରାଜ ଭୂମିକା ସମସ୍ତେ ଥିଲେ, ସେଠି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍କୁ ନେଇକି ଗୋଟେ ଇସ୍ୟୁ ହେଇଥିଲା, ଯେଉଁଥିରେ କି ଆପଣମାନେ ବହୁତ ଅସୁବିଧାରେ ପଡ଼ିଥିଲେ। ଏଇଟାରେ ଆପଣ ଭାବନ୍ତିନି ଯେ ଆପଣମାନଙ୍କୁ ଆଗୁଆ ପ୍ରି ପ୍ଲାନିଂ କରିବାର ଥିଲା ସେ ଜାଗା, ବା ସେ ଏକ୍ଜାକ୍ଟଲି ସେ ଜାଗାରେ କ'ଣ ଘଟିଥିଲା? ନାଇଁ, ସବୁବେଳେ କ'ଣ ହୁଏ କି ଆମେ ସୁଟିଂ ପ୍ରି ପ୍ଲାନ୍ରେ ହିଁ ଯାଇଥାଉ, ବଟ୍ ସେଇ ଜାଗାରେ ଗୋଟେ ଇସ୍ୟୁ ହେଇଥିଲା। କ'ଣ ବହୁତ ଟେକ୍ନିସିଆନ୍ ଥାନ୍ତି ଯେଉଁମାନେ ଆୱାର ନଥାନ୍ତି ସେଠିକାର ରୁଲ ରେଗୁଲେସନ ପାଇଁ, ଟକ୍ ଅଫ୍ ଦ ଟାଉନ୍ ହେଇଗଲା, ସବୁ ୟୁନିଟ୍କୁ ଗଲେ ସେଇ ବିଷୟରେ ହିଁ ଚର୍ଚ୍ଚା ଶୁଣିବାକୁ ମିଳୁଥିଲା। ସେ ହୁଏ, ସେମିତି ବହୁତ ଇସ୍ୟୁ ହୁଏ। ଯେମିତିକି ମୁଁ ଏବେ କରିଥିଲି ବାବୁ ଭାଇଜାନରେ, ଜୋର୍ଡାନରେ, ସେଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଏଇଥିରେ ବି ପ୍ରୋବ୍ଲେମ୍ ହେଇଥିଲା। ହେବାର କାରଣ କ'ଣ କି ଆମେ 15 କ୍ରିଉ ନେଇକି ଯାଉଛୁ, ସମସ୍ତେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ ଆୱେୟାର ନଥାନ୍ତି, ଆଣ୍ଡ ସେଠାରେ ଆମର ବି ଦୋଷ ନୁହଁ, ସେ ତା'ର ବି ଦୋଷ ନଥାଏ। ବହୁତ ଜାଗାରେ ଆମେ ଯେଉଁଟା ଏଇ ଜାଗାରେ ଭୁବନେଶ୍ୱର ଉପରେ ଆମେ ଯେମିତି ରହୁଛୁ, କିଛି ଜାଗାରେ କିଛି ରେଷ୍ଟ୍ରିକ୍ସନ୍ ଥାଏ। ସେଠି ଆକ୍ଚୁଆଲି ପ୍ରୋବ୍ଲେମ୍ଟା ହେଇଥିଲା, ଆମର ଜଣେ ଟେକ୍ନିସିଆନ୍ ଭାଇଟେ, ସିଏ ଗଭର୍ଣ୍ଣର ହାଉସ୍ ତାଙ୍କର ଯେଉଁ ସେଥିରେ ଗୋଟେ ଫଟୋ କ୍ଲିକ୍ କରିଦେଇଥିଲା, ଆଣ୍ଡ ଫଟୋ କ୍ଲିକ୍ କଲା ପରେ ସେମାନେ ସେଟାକୁ ଭାବିଥିଲେ ଯେ କ'ଣ ଗୋଟେ ସିକ୍ୟୁରିଟି ଇସ୍ୟୁକୁ ନେଇକି କରିଥିଲେ, ଆଣ୍ଡ ସେଇଟା ସଲ୍ଭ ହେଲା। ବଟ୍ ଆମକୁ ସୁଟିଂ ବନ୍ଦ କରିବା ପାଇଁ ପଡ଼ିଥିଲା ଗୋଟେ ଦିନ, ଆଣ୍ଡ ସେଗୁଡ଼ା ସବୁ ସଲ୍ଭ ହେଇକି ପୁଣି ଆସିଲା ସିନେମା ରିଲିଜ୍ ହେଲା। ସେ ସବୁ ହୁଏ। ଏ ଯେଉଁ ଲସ୍ ବିୟର୍ କରିବାକୁ ପଡ଼େ ପ୍ରଡ୍ୟୁସର୍ ମାନଙ୍କୁ, ସେଇଟା ଡିରେକ୍ଟର ମାନଙ୍କ ଉପରେ ଚାପ ନୁହଁ? ବହୁତ ଚାପ ଥାଏ। କାହିଁକି ନା ଗୋଟେ ପ୍ରଡ୍ୟୁସର୍ ଯେତେବେଳେ 2 ପଇସା ପାଏ, ସେତେବେଳେ ଖୁସି ଲାଗେ ଯେ ହଁ, ସେଇ ପ୍ରଡ୍ୟୁସର୍ ଆଗକୁ ଆଉ କିଛି ସିନେମା କରିବ, ମୁଁ କରେ ବା ନ କରେ, ମୋର ସବୁବେଳେ ଚେଷ୍ଟା ଥାଏ ଯେ ସେ ପ୍ରଡ୍ୟୁସର୍ଟି ଆଗକୁ ଆଉ କିଛି ସିନେମା କରୁ, ଆମ ଇଣ୍ଡଷ୍ଟ୍ରିକୁ ଆଉ କିଛି ଜବ୍ ପ୍ରୋଭାଇଡ଼୍ କରନ୍ତୁ, ଆମେ ସେଇଥିରୁ ବଞ୍ଚୁଛୁ। ତେଣୁ ତାଙ୍କର ଲସ୍ ହେଲେ ମୋତେ ବହୁତ କଷ୍ଟ ବି ଲାଗେ, ବହୁତ ସବୁ ନିର୍ଦ୍ଦେଶକଙ୍କୁ ବି ଲସ୍ଟା କଷ୍ଟ ଦେଉଥିବ ନିଶ୍ଚିତ ଭାବରେ। କୋଭିଡ୍ ପରର ସିଚୁଏସନ୍ରେ ବା କୋଭିଡ୍ ଭିତରେ ଆମେ ଶୁଣିବାକୁ ମିଳୁଛି, ଏଠି ସିନେମା ହଲ୍ ବନ୍ଦ ହେଲା, ସେଠି ସିନେମା ହଲ୍, ବାର ବାର ଆମେ ନ୍ୟୁଜ୍ରେ ଦେଖିବାକୁ ପାଉ, ତ ଏଠି କେଉଁଠି ନା କେଉଁଠି ଦର୍ଶକଙ୍କ ମନ ଭାଙ୍ଗୁଛି, ଅନେକ ଟେକ୍ନିସିଆନ୍ଙ୍କ ମନ ଭାଙ୍ଗୁଛି, ବୋଧେ ସତରେ ଲୋକ କହୁଥିବା କଥାଟା ସତ ହୋଇଯିବ ଆଉ ସିନେମା ଆଗକୁ ବନିବ ନାହିଁ। ସିନେମା ହଲ୍ର ଅବସ୍ଥା ପ୍ରକୃତରେ ବହୁତ ଶୋଚନୀୟ ହେଇଛି। ଏମିତି ବି ନୁହଁ ଯେ ଏବେ ହେଇଛି, କୋଭିଡ୍ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ଭଳିଆ ବର୍ତ୍ତମାନ ସେଇଟା ହେଇଗଲା। ସିଙ୍ଗିଲ୍ ଥିଏଟର୍ ଓଡ଼ିଶାର ଯେଉଁମାନେ ପାରମ୍ପରିକ ଭାବରେ ଚଲେଇ ଆସୁଥିଲେ ସେମାନଙ୍କ ପାଖରେ ଆଉ ସେତିକି ସମ୍ବଳ ବି ନାହିଁ ଆଉ ଥରେ ଠିଆ ହେବା ପାଇଁ। ଏମିତି ବି ଗୋଟେ ବିଜନେସ୍ ଯେଉଁଟା 2 ବର୍ଷ ହେଲାଣି ଚାଲିନି, ତାକୁ ଠିଆ କରିବା ପାଇଁ ସମ୍ବଳ ଏକାଠି କରିବା ବହୁତ କଷ୍ଟ। 60-70 କିଲୋମିଟର ଗୋଟେ ଲୋକ ଯଦି ଜର୍ଣ୍ଣି କରୁଛି ବସ୍ରେ, ତାହେଲେ ସେ ଗୋଟେ ଏସି ବସ୍ଟେ ଖୋଜୁଛି, କମ୍ଫର୍ଟ ସିଟ୍ଟେ ଖୋଜୁଛି। ତ ଯଦି 2.5-3 ଘଣ୍ଟା ଜଣେ ପରିବାର ନେଇକି ଯାଇକି କିଛି ସମୟ ବିତେଇବା ପାଇଁ ଚାହୁଁଛି ଥିଏଟର୍ରେ, ତ ସେଇ ଥିଏଟର୍ର ଆକୋମେଡ଼େସନ୍ଟା ଠିକ୍ ସେଇଭଳିଆ ହେବା ଦରକାର ଯେଉଁଟା ନଥିଲା କୋଭିଡ଼୍ ପୂର୍ବରୁ ମଧ୍ୟ, ଏବଂ କୋଭିଡ଼୍ ପରେ ସିଚୁଏସନ୍ ଆହୁରି ଖରାପ ଆଡ଼କୁ ଗଲା। ତେଣୁ ବର୍ତ୍ତମାନ ମୋର ଅନୁରୋଧ ରହିବ ସରକାରଙ୍କୁ ମଧ୍ୟ ଯେ ୟା ପ୍ରତି ଧ୍ୟାନ ଦେବା ଉଚିତ। ଯେଉଁ ଛୋଟ ଛୋଟ ଥିଏଟର୍, ବହୁତ ଗୁଡ଼ାଏ ଥିଏଟର୍ ହେବାର ସମ୍ଭାବନା ମୁଁ ବି ଶୁଣୁଥିଲି ଯେ ବହୁତ ଗୁଡ଼ାଏ ବ୍ଲକ୍ ଲେବୁଲ୍ରେ ଥିଏଟର୍ ହେବାର ଥିଲା, ସେଗୁଡ଼ାକ ପ୍ରତି ଧ୍ୟାନ ଦିଆଯାଉ। ଏବଂ ଛୋଟ ଛୋଟ ଥିଏଟର୍କୁ ନେଇକି ଯେଉଁ ଗୋଟେ ଗୋଟେ ଥିଏଟର୍ରେ ମିନିମମ୍ 20ଟା ପରିବାର ପୋଷି ହେଉଥିଲେ,
तार टर्च बॉय ठू आरंभ करी की प्रोजेक्टर लोक ठू आरंभ करी टिकेट काउंटर लोक ठू आरंभ करी मिक्सचर वाला पर्यंत समानक परिवार वर्तमान दुखरे अछंती तो तापाई ध्यान दबा पई से मानकु केमती पुणी रिवाइव करी हबो समानकु पुणी किछ आर्थिक सहाय्य दिया जाव बा सब्सिडी दिया जाव जहां भी हो से थिएटर गुडी पुणी आउथरे ओपन करिया पई पडिवो नहले ओडिया सिनेमा जेमती कोचंती ओटीटी ओटीटी केबे भी कोनोसी जिंसर रिप्लेसमेंट नो आमे घरे बसिकी गोटे मोबाइल रे किछ समय गोटे कंटेंट को एन्जॉय करिवु किंतु जेतेबेले आमे सेही सेम जिंसटा गोटे परिवार सहित देखुछु सेतेबेले जो एन्जॉयमेंट आ मजा खुशी सेटा होची थिएटर रो मजा थिएटर हुइसिल मारले जो खुशीटा मिले थिएटर रे हो हल्ला भितरे जो सिनेमा रो खुशीटा मिले सेटा केबे भी ओटीटी देई परिबो नै ओटीटी आ गोटे माध्यम फेरी जाइथिबा दर्शक कोन आउथरे फेरिबे सिनेमा हॉल गोटे टाइम आसीथला मु भी सेतेबेले देखुथिलि जो बहुत हिंदी सिनेमा मु देखुथिले थिएटर रे तापर गोटे टाइम आसला जेतेबेले ओडिया सिनेमा बहुत देखिले एंड एटा गोटे चक्र भळिया सबुले बुलुची आज हुए तो देखुना किंतु टाइम आसीबो आम पाखरे जेहेतु गोटे अस्त्र अछि आम सांगे सांगे प्रकट प्रयोग कर दउछु विशेष करी जो यूथ आछन्थि मोर जड़े सान भी हम ता सहित एमती बसु बसु सी हटात मत कहला जो भाई कहीं ओडिया सिनेमा भल हो आगु तो बहुत भल होता एंड एवं बहुत कॉपी होती बहुत डिस्कशन कला मत खुशी लगे जो तार इंटरेस्ट अच्छी किसी ओडिया सिनेमा विषय जानापे एमती तो बहुत लोगों को किसी इंटरेस्ट ही नए बट सी वरीड जे ओडिया इंडस्ट्री रे काहे कि हो नाय सो मु सेटु पचारली जे अच्छा तमे लास्ट सिनेमा केबे देखथलो ओडिया रो एंड मोर को सिनेमा तमे देखिछो एंड इंटरेस्टिंग कथा मोर से कोनोसी गोटे कंप्लीट सिनेमा से देखि नथले ओके लास्ट को सिनेमा तमे टीवी रे हेले भी लास्ट देखिथलो पूरा पर्यंत तार मध्य आंसर नथला जो पुणा सिनेमा भलो होउची बोली कहथलो से पुणा सिनेमा को भलो सिनेमाटा देखथलो सेटा भी जानि नथले किंतु कमेंट दिया होउची सेठी मानसिकतार परिवर्तन दर्शक माने हम सिनेमा देखिबा आज गोटे एनी आज गोटे सिनेमा रिलीज हला तार पोस्टर रिलीज हला किंबा गोटे प्रोमो रिलीज हला सांगे सांगे कमेंट्स आसुची ए सिनेमाटा ओमके सिनेमारु आसथिबो और ए सिनेमार कंटेंट हेथिबो और जति कि नेगेटिव कमेंटटा जति कि जोर गति करजी सेति पॉजिटिव कमेंट्स गति करू नाही एंड से जो सान भौणी को मु कहली जे मु पठौची लिंक यूट्यूब रे थिबा लिंक मोर गोटे सिनेमा तुम देख देखि सारा पर मते कमेंट करो सही सिनेमा उपरे जे मोर कोडी भूल रहला ताले मते खुशी लागबो एंड सी से ता पर दिन मते लेखि पठेथिले भाई ए सिनेमाटा ओडिया रे हेजी बोली मु केबे जान नथिले ए लेवल रो भी सिनेमा हेथिला तो ये होची माने हम सिनेमा देखिबा दरकार अभावटा सेठी रहै अभाव सेठी रहै छी मानसिकता रे अभाव रहै छी आमे कमेंट करबा हमरो मौलिक अधिकार आमे कमेंट करिवु किंतु मु जदि प्रेरणा तमकु जानी नै तमकु चिन्ही नै एवं तमे तमकु सामना रे बसछ मु तमकु कमेंट करूची ताहले तुमको भी कष्ट लगे आ बर्तन ओडिया इंडस्ट्री रो आम जो टेक्नीशियन हो कि आर्टिस्ट हो आमर कष्ट होची सेठी आमको जज प्रॉपर जज करा हो नै किसी जगार किसी भल सिनेमा भी हम किसी खराब सिनेमा भी हम सब सिनेमा जे हिट हम से माने ना किसी कॉपी भी होची सब जगार भी होची आम इंडस्ट्री भी हो बाहर इंडस्ट्री रे भी होची कॉपी भी होची ओरिजिनल भी होची आपण माने कहउछन्ते जे ओडिया सिनेमा दिन दिन डेवलप करिवो आमे देखिबा गले एठु ना ही आंध्रटा बेसी दूर आ ही अपने बेंगल इंडस्ट्रीटा कलिकताटा बेसी दूर बट से जो डेवलपमेंट क्राइटेरिया रही अनुजाई ये पाखे रही ओडावासी आम ओडिया इंडस्ट्री एत डेवलप कहीं नुहे पपुलेसन भी तुम देख आम ओडार पपुलेसन एंड ओडा भाषा भित्तिक गोटे राज्य जो थे ओडिया कहूवा लोक मान संजोग कर गोटे राष्ट्र तैयारी मैंने गोटे जिला या आपण बारीपदा जीव बारीपदा गला माने सेठी गोटे प्रकार ओडिया कहउछन्ती संबलपुर गले गोटे प्रकार ओडिया कहउछन्ती ब्रह्मपुर गले गोटे प्रकार ओडिया कहउछन्ती सबु जगह रे अलग प्रकार रो ओडिया कहउछन्ती किंतु सबु जगह रे ओडिया सिनेमा पडुची हाँ ओडिया सिनेमा 99 बात्या पूर्वरु जो 300-400 सिनेमा हॉल थिला सी डिस्ट्रॉय हो गला परे तापरे केतटा सिनेमा हॉल तयारी करची जो लैंग्वेजटा बांधिकी रखुथिला से बांधिबार माध्यम गोटे गोटे तो माध्यम कटि जाइछ थिएटर कहीं बहुत कम थिएटर रहिला
ଆଣ୍ଡ ବହୁତ ବଡ଼ ବଡ଼ ମାନେ କେବଳ କଟକ ଆମେ ଛୋଟବେଳେ କେବଳ କଟକ ଟାଉନ୍ ଉପରେ ସାତଟା ଆଠଟା ନା କେତେଟା ନଅଟା ପାଖାପାଖି ସିନେମା ହଲ୍ ଥିଲା ଏଣ୍ଡ ଆମେ ଦେଖୁ ଦେଖୁ ବର୍ତ୍ତମାନ ଦୁଇ ତିନିଟା ସିନେମା ହଲ୍ ରହିଲା। ସିନେମାର ଚାହିଦା ଯଦି କମିଯାଇଛି ତାହେଲେ ଲୋକ କାହିଁକି ଗୋଟେ ଗୋଟେ ସିନେମାର ବହୁତ ରୋଜଗାର ବି ହେଇଛି। ତାପରେ ମଧ୍ୟ ଯଦି ସିନେମା ଲୋକ ଦେଖୁନଥାନ୍ତେ ଥିଏଟରରୁ ରୋଜଗାର ହେଇଛି। ମୋର ସିନେମା ବି ମୁଁ ରିଲିଜ୍ କରିଛି ଯେଉଁ ସିନେମାରୁ ରୋଜଗାର କରିଛନ୍ତି ପ୍ରଡ୍ୟୁସର୍ମାନେ। ତ ସିନେମାର ଚାହିଦା ରହିଛି କିନ୍ତୁ ସିନେମା ଦେଖିବାର ଶୈଳୀ ଚେଞ୍ଜ ହେଇଛି। ଠିକ୍ ଅଛି, ଆଜି OTT ପ୍ଲାଟଫର୍ମ ଆସୁଛି, OTTରେ ତିଆରି କରିବା ଭଳିଆ କଣ୍ଟେଣ୍ଟ ତା ପାଇଁ ବି ଆମକୁ ଧରିବାକୁ ପଡ଼ିବ ଯେ ନା ଆମ ଦର୍ଶକ ଟାର୍ଗେଟେଡ଼ ଅଡ଼ିଏନ୍ସ କେଉଁମାନେ ଆଣ୍ଡ ସେମାନଙ୍କୁ କେଉଁ ଭଳିଆ ସିନେମା ଦରକାର। ହଁ, ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ କଥା ଯଦି ପଡ଼ିଲା, ଆମେ ଏଠୁ ରହିକି ଗୋଟେ ସିନେମା ଇଣ୍ଡଷ୍ଟ୍ରିକୁ ଜଜ୍ କରୁଛୁ। ମୁଁ ଯାଇଛି ବେଙ୍ଗଲ ବି ଯାଇକି କାମ କରିଛି, ଆନ୍ଧ୍ରରେ ବି କାମ କରିଛି, ହାଇଦ୍ରାବାଦରେ ବି ବହୁତ କାମ ହୋଇଛି ଆଣ୍ଡ ସେଠି ବି ବହୁତ କିଛି ଛୋଟ ସିନେମା ହୁଏ, ଫ୍ଲପ୍ ହୁଏ, ଯେଉଁଗୁଡ଼ା ସକ୍ସେସ୍ ହୁଏ ସେଗୁଡ଼ା ଆମ ଆଖି ଆଗକୁ ଆସେ। ମାତ୍ରାଟା ଏତେ ବଡ଼ ଥାଏ ଯେ ଆମକୁ ଦେଖାଯାଏ ହଁ ସେଠି ଗୋଟେ ବଡ଼ ସିନେମାଟେ ହେଲା। ଓକେ, ଆଣ୍ଡ ଏମିତି ନୁହଁ ଯେ ଆମ ଏଇଠି ସିନେମା ଖରାପ ହେଉଛି ବା ଆମ ସିନେମା ବହୁତ ଆଗକୁ ବଢ଼ି ନାହିଁ। ହଁ, ଆମର ବଜେଟ୍ ଅନୁସାରେ ଆମର ମୁଖ୍ୟ ବର୍ତ୍ତମାନ ଡ୍ରବ୍ୟାକ୍ ହେଉଛି ଆମ ପାଖରେ ପ୍ରସିନିୟମ ଥିଏଟର୍ସ, ଯେଉଁ ଥିଏଟରରେ ବସିକି ଲୋକ ସିନେମା ଦେଖିବେ ସେଇ ଥିଏଟର ସଂଖ୍ୟା କମ୍। ଥିଏଟର୍ସ କଥା କହୁଛନ୍ତି, ଯେଉଁ ପ୍ରଡ୍ୟୁସର୍ ମାନେ ଥରେ ଆସିକି ଏଠି ସିନେମା ବନାଉଛନ୍ତି ହୁଏତ ସେମାନେ ଆଉ ଥରେ ସେମାନଙ୍କୁ ସିନେମା ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନି। ଥରେ ଗୋଟେ ସିନେମା ବନେଇଲା ପରେ ସେମାନେ ଘରେ ବସି ଯାଉଛନ୍ତି, ନାଇଁ ବାବା ଆମକୁ ଇଣ୍ଡଷ୍ଟ୍ରିରେ କାମ କରିବା ନାହିଁ ବା ଆମକୁ ଏଠି ଇନଭେଷ୍ଟ କରିବା ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଆପଣ କେବଳ ଥିଏଟର୍ ମୁଁ ତ ମୁଁ ସେଇ ଯେଉଁମାନେ ସିନେମା କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଯୋଗ୍ୟତା ଅଛି ସେମାନଙ୍କୁ ମୋର ପ୍ରଥମ ଲାଇନ୍ ମୋର ଏହା ଥାଏ ଯେ ଭାଇ ଯଦି ପଇସା ଅଛି ତାହେଲେ ନିଜ ଅଞ୍ଚଳରେ ଗୋଟେ ଥିଏଟର୍ କରନ୍ତୁ ଆଗ, କାହିଁକିନା ସେଇ ଥିଏଟର ମୁଁ କହେ ଆପଣ ଯଦି ବି ଯାଇକି ସେଇ ପ୍ରଡ୍ୟୁସର୍ମାନଙ୍କୁ, ଏଇଠି ସବୁ ପ୍ରଡ୍ୟୁସର୍ମାନେ ବି ଏସବୁ ଦେଖୁଥିବେ, ସେମାନେ ନିଜେ ବି ରିଏଲାଇଜ୍ କରିଥିବେ ଯେ ମୁଁ ପ୍ରତ୍ୟେକ ଇଭିନ୍ ଛୋଟ ଛୋଟ ପ୍ରଡ୍ୟୁସର୍ ବଡ଼ ବଡ଼ ପ୍ରଡ୍ୟୁସର୍ ପ୍ରଡକ୍ସନ୍ ହାଉସ୍କୁ ବି ମୁଁ ଇନସିଷ୍ଟ କରେ ଯେ ଆପଣ କିଛି ଇନଭେଷ୍ଟ କରନ୍ତୁ ଥିଏଟରରେ। ଯଦି ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସରକାରଙ୍କର କିଛି ସହଯୋଗ ନାହିଁ, ନାହିଁ ନାହିଁ ନୁହଁ, ଯଦି ନାହିଁ ତାହେଲେ ବହୁତ ଗୁଡ଼ାଏ ସ୍କିମ୍ ବି କରିଛନ୍ତି କିନ୍ତୁ ଯେଉଁ ଭଳି ଭାବରେ ନଜର ଦେବା କଥା ଭିତରେ ମୁଁ ତ ସେମିତି ସରକାରଙ୍କ ତରଫରୁ ଯଦି କହିବେ ତାହେଲେ ସେଇ କହିଛନ୍ତି ଯେ କ'ଣ ଟ୍ୟାକ୍ସ ଫ୍ରି ହେଇଛି, ଯେଉଁଟାର ବେନିଫିଟ୍ ମେ ବି ପ୍ରଡ୍ୟୁସର୍ ପାଉଛନ୍ତି କି ନ ପାଉଛନ୍ତି ବର୍ତ୍ତମାନ ସୁଦ୍ଧା ସେଇଟା ବି ଡାଉଟ୍ରେ ଗୋଟେ ଯୁକ୍ତିରେ ରହିଛି ଯେ ତା'ର ବେନିଫିଟ୍ ସେମାନେ କିଛି କହୁଛନ୍ତି ହଁ ପାଉଛନ୍ତି, କିଛି କହୁଛନ୍ତି ପାଉନାହାନ୍ତି। ବଟ୍ ଆଖିରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ସବୁ ଥର ଡିସ୍କସନ୍ ହେଉଛି, ସବୁ ମିଟିଂସରେ ବି ଡିସ୍କସନ୍ ହେଉଛି ଯେ ବହୁତ ଗୁଡ଼ାଏ ଥିଏଟର ବ୍ଲକ୍ ସ୍ତରରେ ହେବ, ଯେଉଁଟାକୁ ଆଶା କରିକି ଆମେ ଅନେଇକି ବସିଛୁ ଯେ ନାଇଁ କେବେ ଗୋଟେ ହେବ ଆଣ୍ଡ ସେଇ ପଜିଟିଭ ଥିଙ୍କିଂରେ ବି ଅଛୁ ଯେ ନିଶ୍ଚୟ କେବେ ଗୋଟେ ହେବ। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସମ୍ପତ୍ତି କଳିଙ୍ଗ ଷ୍ଟୁଡିଓକୁ ବି ଆମେ ହରାଇ ଦେଇଛେ, କେଉଁଠି ନା କେଉଁଠି ତା ପୁନରୁଦ୍ଧାର କେବେ ହେବ କେମିତି ହେବ, ଯେଉଁ ବଜେଟ୍ ପାସ୍ ହେଉଛି ସେ କୁଆଡ଼େ ଯାଉଛି କେବଳ ଗୋଟେ ଗେଟ୍ ମାଧ୍ୟମରେ ହିଁ ଆମେ ଦେଖିପାରୁଛୁ। ଆମେ ବି ଦେଖୁଛୁ ଗେଟ୍, ବଡ଼ ଗେଟ୍, ବଡ଼ ଗେଟ୍ କେବେ ହେବ ଆମର କଳିଙ୍ଗ ଷ୍ଟୁଡିଓ। ଆପଣ ଭାବନ୍ତିନି ଆମର ଇଣ୍ଡଷ୍ଟ୍ରିର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ମଧ୍ୟ ରାଜନୀତିରେ ରହିଛନ୍ତି, ରାଜନେତା ନିଶ୍ଚିତ ଭାବରେ ଅଛନ୍ତି, କହୁଛନ୍ତି ଡେଭଲପ୍ ହେଉଛି ଆଣ୍ଡ କ'ଣ ହେଉଛି ସମସ୍ତେ ଦେଖିଛନ୍ତି। ଗୋଟେ ନ୍ୟୁଜ୍ ହାଉସ୍ରେ ମୁଁ ବସିଛି, ସେମାନେ ମାନେ ମିଡ଼ିଆ ବେଶୀ ଜାଣିଛନ୍ତି, ସେମାନେ ବେଶୀ କହିପାରିବେ। ଏତିକି କହିବି, ନିରାଶ ଆଡ଼କୁ ମୁଁ କେବେ ବି ଯାଇନାହିଁ, ଆଶା ରଖିକି ଅଛି ଯେ ହେବ ଆଣ୍ଡ ଆମେ ଥିଲା ଭିତରେ ହେଲେ ଖୁସି ହେବ। ପଜିଟିଭିଟିଟା ଯେ ବାସ୍ତବିକତା ହେବ, ଦେଖନ୍ତୁ ଆମର ସିନେମା ଆମ ସିନେମା ଇଣ୍ଡଷ୍ଟ୍ରିରୁ ବହୁତ ଜଣ ଅଛନ୍ତି ରାଜନୀତିରେ ବା ସରକାରରେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ବି ଆମେ ଡିସ୍କସନ୍ କରୁ, ଆମ ପ୍ରେଜେଣ୍ଟର୍ସ ମାନେ ବି ଅଛନ୍ତି ଯେଉଁମାନେ କି ରାଜନୀତିରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରେଜେଣ୍ଟ କରୁଛନ୍ତି, ସେମାନେ ବି କିଛି କରୁନାହାନ୍ତି ବା ଆପଣମାନେ କେବେ ଚେଷ୍ଟା କରୁନାହାନ୍ତି ଆପଣମାନଙ୍କର? ନା ନା, ବହୁତ ଚେଷ୍ଟା ହେଉଛି, ଡିରେକ୍ଟର ବହୁତ ଚେଷ୍ଟା ହେଉଛି, ସବୁ ସବୁ ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟ ସହିତ ମିଟିଂ ହୁଏ, ବାରମ୍ବାର ମିଟିଂ ହୁଏ ଆଣ୍ଡ ଯାହା ବି ଗୋଟେ ରିଜୋଲ୍ୟୁସନ୍ ପାସ୍ ହେଇଛି ଯେ ସବସିଡ଼ି ହେବ କି କ'ଣ ହେବ ତା ପାଇଁ ବି ମିଟିଂସ ହୁଏ, ସବୁଗୁଡ଼ାକ ହୁଏତ ମିଡ଼ିଆ ହାଇଲାଇଟ୍ ହୁଏନି। କେମିତି ସିନେମା ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ତାକୁ ନେଇକି ବହୁତ ଚେଷ୍ଟା ବି ଚାଲିଛି ଆଣ୍ଡ ପ୍ରେରଣା ଗୋଟେ କଥା, ବର୍ତ୍ତମାନ ଆମେ ଏତିକି ସମୟ ଡିସ୍କସନ୍ କରିବା ଭିତରେ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ଏବେ ଗୋଟେ ସୁଟିଂ କରୁଥିଲି, ମୋତେ ଲାଇଟ୍ ଇକ୍ୱିପମେଣ୍ଟ ମିଳିଲାନି ଏତେ ମାତ୍ରାରେ ସୁଟିଂ ହେଉଛି, ସୁଟିଂର ସଂଖ୍ୟା ବଢ଼ିଛି। ହଁ, ମେ ବି ଆମେ 10 ଟଙ୍କା ପାଉଥିଲୁ, ବର୍ତ୍ତମାନ ଆମେ 2 ଟଙ୍କା ପାଉଛୁ ପୋଷ୍ଟ କୋଭିଡ଼ରେ ରହିକି, କିନ୍ତୁ 2 ଟଙ୍କାରେ ମଧ୍ୟ
ଆମକୁ ରୋଜଗାର ଡେଲି ମିଳୁଛି ସେତେବେଳେ ଡେଲି ମିଳୁନଥିଲା ତେଣୁ କେଉଁଠି ନା କେଉଁଠି ତ ଗୋଟେ ପରିବର୍ତ୍ତନ ହେଉଛି ତ ସେଇ ପଜିଟିଭିଟିଟାକୁ ଦେଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଇଣ୍ଡଷ୍ଟ୍ରିକୁ ଆଗେଇବା ପାଇଁ କେବଳ ଯେ ଇଣ୍ଡଷ୍ଟ୍ରି ଭିତରେ ଥିବା ଲୋକ ସେମାନେ ନୁହଁ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ପାର୍ଟ ହେଉଛନ୍ତି ଆମ ଅଡ଼ିଏନ୍ସ ଆମ ଦର୍ଶକ ଆଣ୍ଡ ଦର୍ଶକ ଆମେ ବର୍ତ୍ତମାନ ଆମକୁ ଭାବିବାର ସମୟ ଆସିଛି ଯେ ଆମର ଯେଉଁ କହୁନଥିଲେ ନା ଓଡ଼ିଆ ସିନେମା ଦେଖନ୍ତି ଯେଉଁ ଲେବର କ୍ଲାସ୍ ଲୋକ କିମ୍ବା ରିକ୍ସାବାଲା କି କ'ଣ କେବଳ ସେମାନେ ନୁହନ୍ତି ଆମେ ୟୁଥ୍କୁ ଟାର୍ଗେଟ୍ କରିବା ଉଚିତ ଆମ ବାହାରେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଫରେନ୍ରେ ଯେଉଁମାନେ ବସିଛନ୍ତି ଓଡ଼ିଆମାନେ ସେମାନଙ୍କର ବି ଓଡ଼ିଆ ପ୍ରୀତି ଅଛି ଆଣ୍ଡ ସେମାନେ କେମିତି ସିନେମା ଦେଖିପାରିବେ ତା ପାଇଁ ମଧ୍ୟ ବହୁତ ଗୁଡ଼ାଏ ପଦକ୍ଷେପ ନିଆ ହେଉଛି ମେ ବି ସେଗୁଡ଼ାକ ଫ୍ରୁଟଫୁଲ୍ ହେବ ଆଜ୍ଞା ବକ୍ସି ଜଗବନ୍ଧୁଙ୍କୁ ନେଇକି କିଛି ଦିନ ତଳେ ଶୁଣିବାକୁ ମିଳିଲା ଯେ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ଗୋଟେ ଭଲ ସିନେମାଟିଏ କରିବ ସେ ସିନେମାର କ'ଣ ହେଲା ତ ଆମେ ତା ବିଷୟରେ ବେଶୀ କିଛି ତର୍ଜମା କରିନାହୁଁ ବା ଆଉ କିଛି ମିଡ଼ିଆ ହାଇଲାଇଟ୍ ବି ଶୁଣିବାକୁ ମିଳିଲା ଯେ ସିନେମା କେବେ ଆସିବ କ'ଣ ହେଲା କେଉଁ ସ୍ତରରେ ରହିଛି ସିନେମାଟି କିନ୍ତୁ ଯାହାକି ନ୍ୟାସନାଲ୍ ଲେଭେଲ୍ରେ ବର୍ତ୍ତମାନ ବକ୍ସି ଜଗବନ୍ଧୁଙ୍କୁ ନେଇକି ଗୋଟେ ବଢ଼ିଆ ଟେଲିଭିଜନ୍ ସିରିଏଲ୍ଟିଏ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଲରେଡ଼ି ଆରମ୍ଭ ମଧ୍ୟ ହେଇଗଲାଣି ଟେଲିଭିଜନ୍ ଜରିଆରେ ତେଣୁ ଆମ ଓଡ଼ିଆ ଲୋକ ଆମର ଯେଉଁ ସମ୍ପତ୍ତିଟିକୁ ତାକୁ ପ୍ରେଜେଣ୍ଟ ନ କରିପାରୁଛନ୍ତି କିନ୍ତୁ ନ୍ୟାସନାଲ୍ ଲେଭେଲ୍ରେ ତାକୁ ଗୋଟେ ବଡ଼ ଆକାରରେ ସୁନ୍ଦର ଭାବରେ ସେମାନେ ଆସି ତର୍ଜମା କରି ରିସର୍ଚ୍ଚ କଲଚର୍ କରି ନେଇକି ତାକୁ ପ୍ରେଜେଣ୍ଟ କରିପାରୁଛନ୍ତି ଆମେ କ'ଣ କେବଳ କ୍ରିଟିକ୍ ହେଇ ରହିଯିବା ଯେ ସେମାନେ କେମିତି କରୁଛନ୍ତି କ'ଣ କରୁଛନ୍ତି ଆମେ ବି କିଛି କରିବା ଉଚିତ ଦେଖନ୍ତୁ ମୁଁ ତ ବହୁତ ଖୁସି ଯେ ଆମେ ଯଦି ନ କରିପାରିଲୁ କିଏ ଯଦି କରିକି ଆମକୁ ଦେଖେଇ ଦେଇପାରିଲା ଯେ ନାଇଁ ଦେଖ ଓଡ଼ିଶାରେ ବି ଏଇ ଜିନିଷଟି ହେଇଥିଲା ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଆମ ପାଖରେ ସମ୍ବଳ ମେ ବି ନାହିଁ ମେ ବି ଆମେ କ୍ୟାପେବୁଲ୍ ନୁହଁ ଆମେ କରିପାରୁନୁ ବଟ୍ ଯିଏ କ୍ୟାପେବୁଲ୍ ସିଏ ତ କହିପାରୁଛି ଯେ ନାଇଁ ଦେଖ ଓଡ଼ିଆ ଏତିକି ବୀର ଥିଲେ ତ ସେଥିପାଇଁ ବି ମୁଁ ଖୁସି ଯିଏ ବି ହଉ କରୁ ଇଣ୍ଡିଆ ଭିତରେ ତ ଅଛନ୍ତି ଭାରତର ଲୋକ ଆମେ ଭାରତର ଲୋକ ଆଣ୍ଡ ମୋତେ ବି ଲାଗୁଛି ସେଥିରେ ବି କେହି ଓଡ଼ିଆ ଲୋକଙ୍କର ପ୍ରେରଣା ହିଁ ଥିବ ଯେଉଁମାନେ ଓଡ଼ିଶାର କାହାଣୀଟିକୁ ସେଠି ପହଞ୍ଚାଇଛନ୍ତି ଇମ୍ପ୍ରେସ୍ କରିଛନ୍ତି ଯାହାଫଳରେ ସେଠି ଚିନ୍ତା କଲେ ଯେ ନାଇଁ ବକ୍ସି ଜଗବନ୍ଧୁଙ୍କୁ ନେଇକି କରାଯାଇପାରିବ ହଁ ବକ୍ସି ଜଗବନ୍ଧୁଙ୍କୁ ନେଇକି ଯେତେବେଳେ ଆମେ ଏଠି ଓଡ଼ିଶାରେ ସିନେମା ତିଆରି କରିବା ପାଇଁ ମୁଁ ଜାଣିନି ସେମାନେ କ'ଣ ପାଇଁ ରଖିଦେଲେ ବହୁତ ବଡ଼ ଆକାରରେ ଚିନ୍ତା କରାହେଇଥିଲା ବୋଲି ବି ମୁଁ ଶୁଣିଛି କିନ୍ତୁ ସେତେବେଳେ ଗୋଟେ କମର୍ସ ଗୋଟେ ଜିନିଷ ଅଛି ସିନେମାରେ ଯେଉଁ ପଇସାର କଥାଟା ରିକଭରିର କଥାଟା ମୁଁ ଆଜି ଯଦି ଗୋଟେ ସିନେମାରେ 5 କୋଟି ଟଙ୍କା କି 10 କୋଟି ଟଙ୍କା ଲଗେଇବି ସେଇ 10 କୋଟି ଆସିବାର ବାଟଟା ଆମର ଥିଏଟର୍ ଗୋଟେ ବହୁତ ବଡ଼ ଜିନିଷ ଏଠି ନାହିଁ ସେ ଜିନିଷଟି ନାହିଁ ତ ମେ ବି ସେଥିପାଇଁ ହୁଏତ ରହିଥାଇପାରନ୍ତି କି କେଉଁଥିପାଇଁ ବି ରୁହନ୍ତୁ ସେ ରହିଯାଇଛନ୍ତି ଏଣ୍ଡ ବଡ଼ ସ୍ତରରେ ହେଲା ବହୁତ ଖୁସିର କଥା ସେମାନେ କରିପାରିଛନ୍ତି ଆଜିକୁ ସେ କାହାଣୀ ହେଲା ଆଉ ଗୋଟେ କାହାଣୀ ହେବ ସେତେବେଳେ କେତେବେଳେ ମୋତେ ବି ସୁଯୋଗ ମିଳିବ ମୁଁ ବି ଗୋଟେ କାହାଣୀ ନ୍ୟାସନାଲରେ ଦେଖାଇ ପାରିବି ଯେ ନାଇଁ ଦେଖ ଆମ ଓଡ଼ିଆମାନଙ୍କର ଏଇ ଜିନିଷ ସମସ୍ତଙ୍କର ଇଚ୍ଛା ଅଛି ହଲିଉଡ଼ ପର୍ଯ୍ୟନ୍ତ ବି ଇଚ୍ଛା ଅଛି କାହିଁକି ନାହିଁ ଯଦି ଭଗବାନ ସୁଯୋଗ ଦେଲେ ଚେଷ୍ଟା ତ ଜାରି ରହିଛି ସବୁ ବିଷୟରେ ଆମେ କଥା ହେଲେ ଏମିତି ଗୋଟେ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ କି ଆପଣ ବହୁତ ଖୁସି ହେଇଥିଲେ ବହୁତ ଗୁଡ଼ାଏ ମୁହୂର୍ତ୍ତ ଅଛି ଯେତେବେଳେ ବହୁତ ଖୁସି ହେଇଛି ବଟ୍ ତା ଭିତରୁ ଯଦି ଗୋଟେ ମେମୋରେବୁଲ୍ ସବୁଦିନ ମନେ ରଖିଲା ଭଳିଆ ଯଦି ମୁହୂର୍ତ୍ତ କହିବେ ତାହେଲେ ମୋ ଝିଅ ଯେତେବେଳେ ଜନ୍ମ ହେଲା ମୁଁ ଆକ୍ଚୁଆଲି ସେ ଯେଉଁ ଫାଦରଲି ଫିଲ୍ଟା ଆଣ୍ଡ ବାପ ଗୋଟେ ଝିଅକୁ ପାଇଲା ସେଇ ଯେଉଁ ଫିଲ୍ଟା ମୁଁ ଭାବୁଛି ଆଣ୍ଡ ମେ ବି ସିଏ ଆସିଲା ପରେ ମୋ ଭିତରେ ଗୋଟେ ପରିବର୍ତ୍ତନ ଆସିଲା ବହୁତ ଗୁଡ଼ାଏ ସିନେମା ବି ତାପରେ ବି ସକ୍ସେସ୍ ବି ହେଇଛି ତେଣୁ ମୁଁ ଭାବେ ଯେ ହଁ ମୋର ଲକ୍ଷ୍ମୀ ସିଏ ଆଣ୍ଡ ମୋ ଝିଅ ମୋ ଏତି ମାନେ ସେଇଟା ହିଁ ମୁଁ ଭାବିବି ମୋର ମନେ ରଖିବା ଭଳିଆ ଯଦି ଜିନିଷ ଆଉ ଗୋଟେ ମୋର ଛୋଟବେଳରୁ ମନେ ଅଛି ଗୋଟେ ବହୁତ ଭଲ ଜିନିଷଟେ ମୁଁ ଯେତେବେଳେ ପ୍ରଥମେ ଗୋଟେ କବିତା ଲେଖିଥିଲି ଆଣ୍ଡ ବାପାଙ୍କୁ ଦେଖେଇଥିଲି ସେତେବେଳେ ବାପା ସେଇଟାକୁ ପଢ଼ିକି ବହୁତ ପ୍ରଶଂସା କରିଥିଲେ ନା ମୋର ମନେ ନାହିଁ ବଟ୍ ସ୍ୱାଧୀନତା ଦିବସ ବିଷୟରେ କ'ଣ ଗୋଟେ ଲେଖିଥିଲି ଆଣ୍ଡ ଯାହା ବି ଲେଖିଥିଲି ମୁଁ ପରେ ଯେତେ ପର୍ଯ୍ୟନ୍ତ ମନେ ଥିଲା ମୁଁ ସେତେବେଳେ ଫିଲ୍ କଲି ଯେ ନାଇଁ ମୋ ଭିତରେ ବୋଧେ ସେଇ ଜିନିଷଟା ଥିଲା ମୁଁ ଲେଖୁଥିଲି ବାପା ଲେଖୁଥିଲେ ବୋଲି ମୁଁ ତାଙ୍କଠୁ ଦେଖିକି ଥିଲା ଆଣ୍ଡ ସେଇ ପ୍ରଶଂସାଟା ନା ମୋତେ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ଟାଣି ଆଣିଛି ଆଣ୍ଡ ଆଉ ଗୋଟେ ଲାଇଫ୍ରେ ମୁଁ ଗୋଟେ ତମେ ଗୋଟେ ପଚାରିଥିଲ ମୁଁ 2-3 କହିଲି ମୁଁ ଯେତେବେଳେ ଗୋଟେ ନାଟକ ଲେଖିଥିଲି ଇତି ଭାରତ ମାତା ବୋଲି ନାଟକଟେ ଲେଖିଥିଲି ସେ ନାଟକଟି ବହୁତ ପ୍ରଶଂସିତ ହେଇଥିଲା
ଏଣ୍ଡ କଳାକାର ବୋଲି ଗୋଟେ ସଂସ୍ଥା ଅଛି ଯେଉଁଥିରେ ସ୍କୁଲ ପିଲାମାନଙ୍କର ଥିଏଟର ହୁଏ। ସେତେବେଳେ ମୁଁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି, ତ ସେତେବେଳେ ମୁଁ ଗୋଟେ ନାଟକ ଲେଖିଥିଲି ଇତି ଭାରତ ମାତା। ସେ ବି ପେପର୍ରେ ପଢ଼ିଲି ଯେ ଗୋଟେ ନାଟକ ପ୍ରତିଯୋଗିତା ହେଉଛି, ସେଥିରେ ନାଟକ ସବୁ ପଢ଼ୁଛି। ତ ମୁଁ ଭାବିଲି ଯେ ଗୋଟେ ନାଟକ ପଠାଇବା, ବହୁତ ରାଇଟର୍ସଙ୍କ ସହିତ ଯୋଗାଯୋଗ କଲି, ବଟ୍ ଛୋଟ ପିଲାଙ୍କ ପାଇଁ ଯେଉଁ ସ୍କୁଲ ପିଲାଙ୍କ ପାଇଁ ନାଟକଟେ ଲେଖିବା ପାଇଁ କେହି ସେତେବେଳେ ହଠାତ୍ ମିଳିନଥିଲେ, ଲାଷ୍ଟ ଡେଟ୍ ଥିଲା। ତ ମୁଁ ରାତିରେ ବସିକି ତାକୁ ଲେଖିଲି, ସକାଳେ ବସ୍ରେ ପଠାଇ ଦେଇଥିଲି ସ୍କ୍ରିପ୍ଟଟା। ତ ସିଏ ଯିଏ ଥିଲେ ସୁରଞ୍ଜନ ସାର୍ ଅଛନ୍ତି ଏବେ ବି, ସିଏ ମୋତେ ଫୋନ୍ କରିକି, ମୁଁ ତାକୁ ଫୋନ୍ କରି ଯୋଗାଯୋଗ କଲି, ସେ କହିଲେ ହଉ ଠିକ୍ ଅଛି ଆପଣ ପଠାନ୍ତୁ, ବଟ୍ ଆମ ପାଖରେ ସ୍ଲଟ୍ ନାହିଁ ଆଉ ଗୋଟେ ସ୍କୁଲକୁ ପୁରେଇବା ପାଇଁ। ସେ ପଢ଼ି ସାରିଲା ପରେ ସେ କହିଲେ ଯେ ନାଇଁ ଆପଣ ଆସନ୍ତୁ, ଆପଣଙ୍କ ଟିମ୍କୁ ରେଡ଼ି କରନ୍ତୁ, ବହୁତ କମ୍ ସମୟ ଥାଏ। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ତାଳକିଶୋର ହାଇସ୍କୁଲ, ସେଇ ସ୍କୁଲର ପିଲାମାନଙ୍କୁ ନେଇକି କରିବା ପାଇଁ ଚାହୁଁଥିଲି ଡ୍ରାମାଟେ। ଏଣ୍ଡ ମୁଁ ଯେତେବେଳେ ସାର୍ ହେଡ଼ ସାର୍ଙ୍କୁ କହିଲି, ସିଏ ସେତେବେଳେ କହିଲେ ଯେ ସାର୍ କହିଲେ ଯେ ଏଇ ପିଲାମାନଙ୍କୁ, କାହିଁକିନା ସେଥିରେ 90% ଆଦିବାସୀ ପିଲା ଆଣ୍ଡ ବହୁତ ଜେନେରାଲ କାଷ୍ଟର ବହୁତ କମ୍ ପିଲା ଅଛନ୍ତି, ସୋ କେତେ ହେଇପାରିବେ ଏଣ୍ଡ ଗାଁର ପିଲା ସେମାନେ ସେମାନେ ଯାଇକି ଗୋଟେ ଜାଗାରେ ଥିଏଟର୍ କରିବେ। ମୁଁ ସେତେବେଳେ କହିଲି ସାର୍ ଥରେ ତ ଟ୍ରାଏ କରିବା, ଆଣ୍ଡ ସାର୍ ବି ବହୁତ ସହଯୋଗ କଲେ। ମୁଁ ରିହର୍ସାଲ୍ ଦିନ ରାତି କରିକି ତାଙ୍କୁ ନେଇକି ଗଲି, ନେଇକି ସେ ଜାଗାରେ ଯେତେବେଳେ ବାଲେଶ୍ୱରରେ ହେଉଥାଏ, ବାଲେଶ୍ୱରରେ ସେ ପିଲାମାନଙ୍କୁ ବସ୍ ଷ୍ଟାଣ୍ଡରୁ ଚାଲିକି ଯିବେ, ସେମାନେ ଗଲେ ଟ୍ରେନ୍ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଦେଖିଲେ ସେତେବେଳେ ମୟୂରଭଞ୍ଜକୁ ଟ୍ରେନ୍, ସେ ଯେଉଁ ପୁରୁଣା ଗାଡ଼ି ଚାଲିଲା ପରେ ବହୁତ ଦିନ ବନ୍ଦ ହେଇଯାଇଥିଲା, ତ ଆମେ ବି ପ୍ରାୟତଃ ବାରିପଦା ଯାଇପାରୁନଥାଉ, ତେଣୁ ଆମେ ଛୋଟବେଳୁ ଗୋଟେ ଟ୍ରେନ୍ ଦେଖିବାର ଗୋଟେ ବହୁତ ଲୋଭ ଥାଏ। ତ ସେ ପିଲାମାନେ ପ୍ରଥମ ଥର ପାଇଁ ଟ୍ରେନ୍ ଦେଖିଲେ, ଏଣେ ଯାଇକି ଯେତେବେଳେ ସେଇ ଥିଏଟର ଭିତରେ ପଶିଗଲେ, ଥିଏଟରରେ ଯେତେବେଳେ ଯାଇକି ସବୁ ବସିଗଲେ ଚେୟାରରେ, ପୁରା ଥଣ୍ଡା ପବନ ଦେଉଥାଏ ଫ୍ୟାନ୍ରେ, ସେତେବେଳେ ମୋତେ ପଚାରିଲେ ଆଉ ଭାଇ ଆଗ ବୋଧେ ସିନେମା ଦେଖିବା ତାପରେ ନାଟକ ଦେଖିବା, ନାଟକ କରିବା ପାଇଁ ଯିବା। ମୁଁ ସେତେବେଳେ କହିଲି ଯେ ନା ଏଇ ପରଦାରେ ଏଇ ଯେଉଁ ଷ୍ଟେଜ୍ ଅଛି ଏଇଠି କରିବ, ସେତେବେଳକୁ ଅଧା 90% ପିଲା ସେଇଠି ଶୁଖିଗଲେ ଯେ ଏଇଠି ଥିଏଟର କରିବା ପାଇଁ ପଡ଼ିବ। ଯାହା ବି ହଉ ସେମାନେ ଥିଏଟର କଲେ, ଆଣ୍ଡ ସେଇଠି ପ୍ରଥମ ଥର ପାଇଁ ମୁଁ ସେତେବେଳେ ବାପା ମୋତେ ନେଇକି ଯାଇଥାନ୍ତି, ମୁଁ ବି ଛୋଟ ପିଲା ଥାଏ, ପ୍ଲସ୍ ଟୁ ପଢ଼ୁଥାଏ ସେତେବେଳେ, ତା'ର ଆୱାର୍ଡ ଶୋରେ ଇନଭାଇଟ୍ କରିଥିଲେ। ତ ମୁଁ ବାଲେଶ୍ୱର ଯିବା ପାଇଁ ରାତିରେ ରହିବା ପାଇଁ ପଡ଼ିବ, ତେଣୁ ବାପା ମୋତେ ବାଇକ୍ରେ ନେଇକି ଯାଇଥାନ୍ତି ସେ ଇଏ ପାଇଁ। ଆଣ୍ଡ ପ୍ରେରଣା ମୋ ସେଇଦିନ ଏବେ ବି ମୋର ରୁମ ଟାଙ୍କୁରି ଯାଉଛି, ସେଇଦିନ ଯେତେବେଳେ ସବୁ ଆୱାର୍ଡ ଦେଇଦେଉଥାନ୍ତି ମୋର କିଛି ଆୱାର୍ଡ ନଥାଏ, ମୁଁ ଭାବୁଥାଏ ଯେ ମୋତେ ଖାଲିଟାରେ ଡାକିଦେଲେ, ଖାଲି ଭିଡ଼ ଭିତରେ ବସାଇବା ପାଇଁ ଡାକିଦେଲେ, ଆଣ୍ଡ ଲାଷ୍ଟ ଗୋଟେ ଆୱାର୍ଡ ଥାଏ, 30 ଜଣ ରାଇଟରଙ୍କର ଲେଖା ପଡ଼ିଥାଏ, ବଡ଼ ବଡ଼ ରାଇଟର ବି ତା ଭିତରେ ଥାଆନ୍ତି। ଆଣ୍ଡ ଯେତେବେଳେ ସେ ଆନାଉନ୍ସ କରୁଥାନ୍ତି ଯେ ଆଉ ଆଜିର ଶ୍ରେଷ୍ଠ ନାଟକ ବା ରାଇଟରଙ୍କର ନାଁ ହେଉଛି ବେଳେ ବାପାଙ୍କର ହାତତାଳି ବାଜିଥିଲା, ଆଣ୍ଡ ତାପରେ ମୋ ନାଁଟା ଆନାଉନ୍ସ ହେଇଥିଲା। ସୋ ସେଇ ଯେଉଁ କନଫିଡେଣ୍ଟ, ସେଇ ଯେଉଁ କନଫିଡେନ୍ସ ମୋ ବାପାଙ୍କ ଭିତରେ ମୁଁ ଦେଖିଥିଲି, ସେଇଟା ହେଉଛି ମୋର ଲାଇଫ୍ର ସବୁଠାରୁ ବଡ଼ ବଡ଼ ପୁରସ୍କାର ଯେଉଁଗୁଡ଼ାକୁ ମୁଁ ନେଇକି ଆଗକୁ ବଢ଼ିଲି। ଆପଣ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ସନ୍ ଦେଉଥିଲେ ଆଉ ଯେତେବେଳେ ଆପଣ ଆଜିକା ଡେଟ୍ରେ ନିର୍ଦ୍ଦେଶକ ବା ଡିରେକ୍ସନ୍ ଦେଉଛନ୍ତି, ଆପଣ 2ଟା ଜେନେରେସନ୍କୁ ଦେଖିଛନ୍ତି, ଯେଉଁ ନୂଆ ପିଢ଼ି ବର୍ତ୍ତମାନ ଆସିଛନ୍ତି ତାଙ୍କ ଭିତରେ କ'ଣ ଆପଣ ଏମିତିକା USP ବା ୟୁନିକ୍ ଫ୍ୟାକ୍ଟର ଦେଖିବାକୁ ପାଇଛନ୍ତି? ଭୋକ ଅଛି ଯେ କିଛି ଗୋଟେ ନୂଆ କରିବା, ଗୋଟେ ବାହାରେ ଏମିତି କରୁଛନ୍ତି, ଆମେ ଏମିତି ଟେକ୍ନୋଲୋଜିଟା ୟୁଜ୍ କଲେ ଭଲ ହୁଅନ୍ତା, ଏଇ ଭୋକଟା ଅଛି। କିନ୍ତୁ ଫରକ ଏତିକି ଆସିଯାଇଛି, ଯେଉଁ ଧୈର୍ଯ୍ୟ ଥିଲା ସେ ଧୈର୍ଯ୍ୟର କମିଟା ବହୁତ ଦେଖାଯାଇଛି ପିଲାମାନଙ୍କ ଭିତରେ ବର୍ତ୍ତମାନ। ସେଇ ଯେଉଁ ଅପେକ୍ଷା ବା ଇଏ, ମୁଁ ଯେତେବେଳେ ଚଣ୍ଡି ଭାଇ କିମ୍ବା ହର ଭାଇଙ୍କ ସହିତ କାମ କରୁଥିଲି, ସେତେବେଳେ ମୁଁ କେବେ ବି କେଉଁ ସଟ୍ଟା କେମିତି ନେଲେ ସେଇଟାକୁ ମୁଁ ବେଶୀ ଧ୍ୟାନ ଦେଉନଥିଲି, ସେଇ ସଟ୍ ପଛରେ ତାଙ୍କର ପରିଶ୍ରମଟା କ'ଣ ଥିଲା, ସେଇଟା କରିବା ପାଇଁ କେତେ ପରିଶ୍ରମ କରିଛନ୍ତି, ମୁଁ ସେଇଟାକୁ ଶିଖିବା ପାଇଁ ଚାହିଁଥିଲି। ମେ ବି ସେଇଥିପାଇଁ ମୁଁ ବହୁତ ଶୀଘ୍ର ଡାଇରେକ୍ଟର ବି ହୋଇପାରିଲି ଏବଂ ଦର୍ଶକ ବି ମୋତେ ପସନ୍ଦ କରିଥିଲେ ସେଥିପାଇଁ, ଯେଉଁଟାକି ବର୍ତ୍ତମାନ ପିଲାମାନଙ୍କ ଭିତରେ ଯେଉଁମାନେ ନୂଆ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସୁଛନ୍ତି ସେମାନଙ୍କ ପାଖରେ ବହୁତ ଗୁଡ଼ାଏ ଅଭାବ ଦେଖାଯାଉଛି। ଗୋଟେ ଭଲ ମୋବାଇଲଟେ ଦରକାର, ଗୋଟେ ଭଲ ରୁମ୍ଟେ ଦରକାର, ଗୋଟେ ଭଲ ବାଇକ୍ଟେ ଦରକାର,
ହେଲମେଟ୍ଟା ବି ଚକଚକିଆ ହେବା ଦରକାର, ଡ୍ରେସଅପ୍ଟା ବହୁତ ଭଲ ହେବା ଦରକାର। ସେଇଥିରେ ବେଶୀ ଧ୍ୟାନ ହେଉଛି, ଯାହାଫଳରେ ପଇସାର ଦରକାରଟା ବି ବେଶୀ ବଢ଼ୁଛି, ଯାହାଫଳରେ ସେମାନେ ବହୁତ ଗୁଡ଼ାଏ କାମ କରୁଛନ୍ତି। କିନ୍ତୁ ବହୁତ ଗୁଡ଼ାଏ କାମ ନ କରିକି ଯଦି କମ୍ କାମ ଭଲ କାମ କରିବେ ତାହେଲେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହୋଇପାରିବେ। ତେଣୁ ମୁଁ ପ୍ରାୟତଃ ସବୁ ଆସିଷ୍ଟାଣ୍ଟ ଡାଇରେକ୍ଟରମାନଙ୍କୁ ବି ସେ କଥା କୁହେ ଯେ ଦେଖ, ଆସିଷ୍ଟାଣ୍ଟ ଡାଇରେକ୍ଟର ହେବା ପାଇଁ ହେଲେ ତୁମେ ପୁରା ଶିଖିବା ଦରକାର ଯେ କେମିତି ସର୍ଟ ନେବ, ସେଇଟା ବଡ଼ କଥା ନୁହଁ। ସର୍ଟ ତ ତୁମେ ଆଜି ନହେଲେ କାଲି ଶିଖି ଯାଇପାରିବ, କାରଣ ସେଇଟା ଗୋଟେ ଟେକ୍ନିକାଲ ଆସ୍ପେକ୍ଟ। ବଟ୍ କାହାଣୀ କେମିତି କରାହେବ, ଆମ ଦର୍ଶକ କେମିତି କାହାଣୀ ପସନ୍ଦ କରିବେ ଏବଂ ସେଇ କାହାଣୀକୁ ଦର୍ଶକଙ୍କ ପାଖରେ କେମିତି ପହଞ୍ଚା ହେବ ସେଇଟାକୁ ଶିଖିବା ଦରକାର। ଏମିତି ଅନେକ ସଂଖ୍ୟାଧିକ ପିଲା ଥିବେ ଯେଉଁମାନେ ଆଜି ଏପିସୋଡ଼କୁ ଦେଖୁଥିବେ, ଆଉ କିଛି ଆଶା ରଖୁଥିବେ। ସେଇ ଆଶା ରଖୁଥିବା ଇଚ୍ଛୁକ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ, ଇଣ୍ଡଷ୍ଟ୍ରିକୁ ଆସିକି ସେମାନେ ପୋଷି ହେଇପାରିବେ କି ନାହିଁ? ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଗୋଟେ ଏମିତି ମା ଯିଏ ସବୁ ପିଲାମାନଙ୍କୁ ଆଶ୍ରା ଦେଇଛି ଏବଂ ଆଶ୍ରା ଦେବ। କିନ୍ତୁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ଗୋଟେ ଜିନିଷ ମୁଁ କହିବି, ସର୍ଟକଟ୍ ସକ୍ସେସ୍ ପାଇଁ କେବେ ବି ସର୍ଟକଟ୍ ନଥାଏ। ସକ୍ସେସ୍ ପାଇଁ ସବୁବେଳେ ପରିଶ୍ରମ ଦରକାର, ଧୈର୍ଯ୍ୟ ଦରକାର, ସାହସ ଦରକାର ଆଣ୍ଡ ଅପେକ୍ଷା ଦରକାର। ସକ୍ସେସ୍ ଯଦି ନିୟତ ଠିକ୍ ଥିବ ତାହେଲେ ନିଶ୍ଚିତ ଭାବରେ ଭଗବାନ ତୁମକୁ ସକ୍ସେସ୍ ଦେବେ ପ୍ରତ୍ୟେକ କ୍ଷେତ୍ରରେ। ତୁମେ ଆଜି ସିନେମା କର କି ଯାହା ବି କର କାମ, ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛ ତାହେଲେ ତା ପାଇଁ ସେତିକି ପରିଶ୍ରମ, ସେତିକି ନିୟତରେ କାମ କରିବା ଦରକାର। ସର୍ଟକଟ୍ କେବେ ବି ଯାଉ ନାହିଁ, ସର୍ଟକଟ୍ କେବେ ବି ଠିକ୍ ଜାଗାରେ ପହଞ୍ଚାଏ ନାହିଁ। ଆଉ ଗୋଟେ କଥା, ଆଜିକାଲି ସୋସିଆଲ ମିଡ଼ିଆ ଯେଉଁ ଆସିଗଲା ପରେ ହାତକୁ, ସକ୍ସେସ୍ର ମାଇନ୍ଡଟା ମାନେ ସକ୍ସେସ୍ର ସଂଜ୍ଞାଟା ପରିବର୍ତ୍ତନ ହେବା ପାଇଁ ଯାଉଛି। କିଛି ଲୋକଙ୍କର ଅଳ୍ପ ସମୟର ପ୍ରଶଂସା କେବେ ବି ସକ୍ସେସ୍ ନୁହଁ। ସକ୍ସେସ୍ ହେଉଛି ଗୋଟେ ଦାୟିତ୍ୱ। ଯଦି ତୁମକୁ କେହି ପ୍ରଶଂସା କଲା ତା ମାନେ, ଯଦି ଆଜି ଦର୍ଶକ ମୋତେ ପ୍ରଶଂସା କରୁଛନ୍ତି ତାହେଲେ ମୋର ଦାୟିତ୍ୱ ହେଉଛି ଯେ ମୋତେ ଆଗକୁ ମଧ୍ୟ ସେଇ ଭଲ ପାଇବା ଦେବେ, କାହିଁକିନା ତାଙ୍କର ଏକ୍ସପେକ୍ଟେସନ୍ ବଢ଼ିଲା, ତାଙ୍କର ଆଶା ବଢ଼ିଲା। ତ ସକ୍ସେସ୍ ମାନେ ହେଉଛି ଲୋକଙ୍କର ଆଶା, ସେ ଆଶାକୁ ପୂରଣ ନକଲେ ଆମେ ଫେଲ୍ ହେବୁ। ତ ଦାୟିତ୍ୱ ବହନ କରିବା ପାଇଁ ମୂଳରୁ ନିଜକୁ, ଆଜି ମୁଁ ଯଦି ସତରେ ଏ ବୟସରେ ଏ ଜାଗାରେ ପହଞ୍ଚି ପାରିଛି ତାହେଲେ ମୁଁ ସେଇ ମୋର ଗୁରୁମାନଙ୍କୁ କହିବି କିମ୍ବା ସେଇ ଯେଉଁ ମାଟିକୁ କହିବି ଯେଉଁଥିରେ ମୁଁ ଥିଏଟର୍ କରିଥିଲି, ଡ୍ରାମା କରିଥିଲି। ଆଣ୍ଡ ମୋ ପାଇଁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ଡାଇରେକ୍ଟରଟେ ହେବା ପାଇଁ ଆସିଲି, ସେତେବେଳେ ମୋ ପଛରେ ଗୋଟେ ଥିଏଟର୍ ରାଇଟର୍, ଗୋଟେ ଥିଏଟର୍ ଅଭିନେତା ହିସାବରେ ଗୋଟେ ପରିଚୟ ଥିଲା, ଯେଉଁଟାର ଯେଉଁ ବେସ୍ ଉପରେ ମୁଁ ମୋର ପାହାଚ ତିଆରି କଲି। ତ ୟଙ୍ଗ ପିଲାମାନେ ସେଇଟାକୁ ହିଁ, ଏଇ ଯେଉଁ କ୍ଷଣିକ ପ୍ରଶଂସା ନା, ଯେଉଁ ସୋସିଆଲ ମିଡ଼ିଆରେ ଟିକେ ପ୍ରଶଂସା କରିଦେଲେ ଯେଉଁ ମୁଣ୍ଡକୁ ନେଇଯିବା, କେବେ ବି ସକ୍ସେସ୍କୁ ମୁଣ୍ଡକୁ ନେବେନି କି ଫେଲିୟର୍କୁ ମଧ୍ୟ ମୁଣ୍ଡ ଉପରେ ବୋଝ କରିବେନି, ତାହେଲେ ଜୀବନରେ କେବେ ବି ପଛଘୁଞ୍ଚା ଦେବେନି। ଏଇଆ ମୁଁ ଶିଖିଛି ଏ ଲାଇନ୍। ତେବେ ଏତେ ଗୁଡ଼ାଏ କଥା ପରେ ଏଇ ଯେଉଁ ୟଙ୍ଗ ମାସ୍କ କଥା, ଆମେ ଆଜି ପୁରା ଏପିସୋଡ଼ଟା ହିଁ ୟଙ୍ଗ ମାସ୍କ ଉପରେ ଲାଗୁଛି ଯେ ଆଜି ୟଙ୍ଗ ମାସ୍କ ମାନେ ଦେଖିବେ ଏପିସୋଡ଼। ତ ଏଇ ଯେଉଁ ସ୍ୱରାଜ, ଭୂମିକା, ଶିବାନୀ, ସନ୍ମିରା, ଏଇ ଯେଉଁ ନୂଆ ଜେନେରେସନ୍ର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି, ପ୍ରଥମ ସିନେମା କଲା ପରେ ଧର ଆପଣ ତାଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କାଲିକୁ ସେମାନେ ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ଯେତେବେଳେ ଆପ୍ରୋଚ୍ ହେଉଛନ୍ତି, କେଉଁଠି ନା କେଉଁଠି ଟ୍ୟାଣ୍ଟ୍ରମ୍ର କଥାଟି ଆସୁଛି ବା ସାଇନିଂ ଆମାଉଣ୍ଟ ନେଇକି ଆଉ ଗୋଟେ ଭଲ ପ୍ରୋଜେକ୍ଟକୁ ପଳାଇବା, ସେ ଯେଉଁ ଲୋଭରେ ଏଇ ଆମାଉଣ୍ଟକୁ ଫେରାଇଦେବା, ଏମିତି ଘଟଣାର କେବେ ଆପଣ ଶିକାର ହୋଇଛନ୍ତି? ମେ ବି ହେଇଥିବ କାହିଁକିନା ମୋତେ ତ କେହି ମନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସିନେମା କରିବା ପାଇଁ, କିନ୍ତୁ ଏମିତି ହୁଏ ହେଲା, ସାଧାରଣତଃ ହୁଏ। ବଟ୍ ପ୍ରେରଣା, ମୁଁ ଏଇ ଜାଗାରେ ମୋର ଗୁରୁଙ୍କର ଗୋଟେ କଥା ମୁଁ ସବୁବେଳେ ମନେ ପକାଏ ଯେ ଧର ଯେଉଁ ମୁଁ ଆଜି ସ୍ୱରାଜକୁ ତିଆରି କଲି କି ଭୂମିକା କଲା କି ଏଲିନା କଲା, ଯେଉଁ ମୁଁ ତିଆରି କଲି ଯେଉଁ ଯେତେବେଳେ କଥାଟା ଆସିଯାଉଛି ନା, ସେତେବେଳେ ଆଶାଟେ ଆସୁଛି ଯେ ଆରେ ମୁଁ ତିଆରି କରିଥିଲି। ଆକ୍ଚୁଆଲି ମୁଁ କିଛି କରିନାହିଁ, ମୋ ମାଧ୍ୟମରେ ଜଣେ କିଏ ତିଆରି କରେଇଲା, ମେ ବି ସିଏ ଭଗବାନ ହୁଅନ୍ତୁ କିମ୍ବା ପ୍ରଡ୍ୟୁସର୍ ହୁଅନ୍ତୁ, ଯିଏ ମୋ ମାଧ୍ୟମରେ ସେଇଟା ତିଆରି କଲେ ଏବଂ ସେମାନେ ତାଙ୍କ ଭବିଷ୍ୟତ ନିର୍ଦ୍ଧାରିତ ଥିଲା ବୋଲି ସେମାନେ ଆଜି ସେ ଜାଗାରେ ପହଞ୍ଚନ୍ତି। ତେଣୁ ଏମିତି ମୁଁ ଯଦି ଆଶା ରଖି କାମ କରିବି ନା, ସିଏ ମୁଁ ତିଆରି କରିଥିଲି ମୋତେ ସିଏ କାହିଁକି ମନା କରିଦେଲା, ମୁଁ ପ୍ରେରଣା ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା କେବେ ଫିଲ୍ କରିନାହିଁ ଯେ ଆରେ ସିଏ ମନା କରିଦେଲା। ହଁ, ମେ ବି ତା ପାଖରେ ପାଞ୍ଚଟା ରିଜିନ୍ ଥାଇପାରେ ସେ ମନା କରିବା ପାଇଁ କେବଳ ମୋ ଫେସ୍କୁ, କିନ୍ତୁ ମୁଁ ଏତିକି ସିଓର ଥାଏ ଯେ ମୁଁ ଯଦି ଗୋଟେ ଆପ୍ରୋଚ୍ କରିଛି, ମୁଁ କାହାକୁ ଗୋଟେ କହିଛି ଯେ ତୁମେ ଏଇ କାମଟି କରିବ, ତାହେଲେ ତା'ର ନିଶ୍ଚିତ ସେ ମନା କରିବା ବେଳେ ତା ହୃଦୟକୁ ନିଶ୍ଚୟ ବାଧା ଆସୁଥିବ ଯେ ଆରେ
ତାପସ ସହିତ କାମ କରିବା ପାଇଁ କିଛି ଦିନ ପାଇଁ ସୁଯୋଗ ମିଳିଲାନି, ଏଇଟା ମୁଁ ନିଜେ ଫିଲ୍ କରେ, କାହିଁକିନା ମୁଁ ବି ସେତିକି ଖୁସି ପାଏ ସେମାନଙ୍କ ସହିତ କାମ କରିବା ପାଇଁ। ତେଣୁ ବହୁତ ଗୁଡ଼ାଏ କାରଣ ଥାଏ, ସେ ଆମେ ଗୋଟେ କାରଣ ଧରିକି ଯିବା ଉଚିତ ନୁହଁ। ଏବଂ ମୁଁ ବି କେବେ ବି ଗର୍ବିତ ନୁହଁ ଯେ ଏମାନେ ମୋ ଦ୍ୱାରା ତିଆରି ହୋଇଛନ୍ତି, ଏଇଟା ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ଥାଏ ଯେଉଁ ଈଶ୍ୱରଙ୍କ ଦ୍ୱାରା ଦେଇଥାନ୍ତି ଭଗବାନ, ଯେ ନାଇଁ ଆ ଦ୍ୱାରା କିଛି କାମ ହଉ ଯେଉଁଟାକି ମନେ ରଖିବେ। ସୋ ସେମାନେ ଯେତେ ଉପରକୁ ଉଠିବେ ମୁଁ ସେତେ ଖୁସି, ଯେତେ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କଲେ ମୁଁ ବହୁତ ଖୁସି ହେବି। ତ ଏତେ ଗୁଡ଼ାଏ କଥା ଆମେ ଆପଣଙ୍କ ବିଷୟରେ ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇକି ଆମେ କିଛି ଆଜି ଜାଣିବାକୁ ପାଇଲୁ, ଆପଣଙ୍କର ଖୁସିର ଦୁଃଖର ମୁହୂର୍ତ୍ତ ଏବଂ ତା ସହିତ ଯେଉଁ ନିନ୍ଦା ଅପବାଦ ଆପଣ ପାଇଥିଲେ ତା ଉପରେ ଆପଣ ଯେଉଁ ଓଭରକମ୍ କରିକି ନିଜ ନାଁଟିକୁ ଏଷ୍ଟାବ୍ଲିଶ୍ କରିପାରିଛନ୍ତି ତା ପାଇଁ ମଧ୍ୟ ଆପଣଙ୍କୁ ବହୁତ ଶୁଭେଚ୍ଛା। ସବୁକିଛି ଜାଣିଲା ପରେ ଆମେ ଦର୍ଶକଙ୍କ ମୁହଁରୁ ଶୁଣିଛୁ, ପ୍ରଡକ୍ସନ୍ ହାଉସେସ୍ରୁ ଶୁଣିଛୁ, ନାୟକ ନାୟିକାଙ୍କ ପାଖରୁ ଶୁଣିଛୁ ଯେ ତାପସ ସର୍ଗରିଆ କିଏ। ଆଜି ତାପସ ସର୍ଗରିଆଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ପ୍ରକୃତରେ ଯେଉଁ ବ୍ୟକ୍ତିତ୍ୱ ତାପସ ସର୍ଗରିଆ କିଏ। ତାପସ ସର୍ଗରିଆ ମୟୂରଭଞ୍ଜରୁ ଆସିଥିବା ଗୋଟେ ସାଧାରଣ ପିଲା ଯିଏ ଚାହେଁ ଯେତେବେଳେ ତାପସ୍ୱର୍ଗରିଆ ଏ ଦୁନିଆ ଛାଡ଼ିକି ଯିବ ସେତେବେଳେ ହୁଏତ ବହୁତ ଲୋକ ପ୍ରଶଂସା କରୁନଥାଇପାରନ୍ତି, କିନ୍ତୁ ବହୁତ କମ୍ ଲୋକ ନିନ୍ଦା କରୁଥାନ୍ତୁ। ହଟ୍ ସିଟ୍ରେ ଆଜି ବସିକି କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ଥିଲା? ବର୍ତ୍ତମାନ ପୁରା ସିନେମା ଇଣ୍ଡଷ୍ଟ୍ରି ଗୋଟେ ଗରମ ତାୱା ଉପରେ ବସିଛି, ତ ତା ଭିତରେ ଆଉ ଗୋଟେ ତାୱାରେ ତମେ ବସେଇଛ, ଆଣ୍ଡ ପର୍ସନାଲି ପ୍ରେରଣାକୁ ମୁଁ ବହୁତ ଲାଇକ୍ କରେ। ଆଣ୍ଡ ଯେତେବେଳେ ମୁଁ ଶୁଣିଲି ଯେ ନାଇଁ ପ୍ରେରଣାର ଶୋରେ ଯିବାର ଅଛି, ସୋ ମୁଁ କହିଲି ନାଇଁ ସେଠି ତ ହଟ୍ ସିଟ୍ରେ ନିହାତି ବସିବା ଦରକାର। ଆଣ୍ଡ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ। ନିଛ କଥା ସତ କଥା କହିବାର ଗଡ୍ସ ବି ରହିବା ଦରକାର, ଏବଂ କହିଲେ ହାଲକା ବି ଲାଗେ। ତ ମୋତେ ସେ ଏଇ ପ୍ରୋଗ୍ରାମରେ ମୋତେ ସେଇ ଜିନିଷଟି ବହୁତ ଭଲ ଲାଗେ ଯେ ନାଇଁ, ଆଣ୍ଡ ଯିଏ ସାମ୍ନାରେ ବସିଥାଏ ନା ପ୍ରେରଣା, ମୁଁ ତୁମର ପ୍ରଶଂସା କରି କହୁନି, ତୁମେ ସେ ଜିନିଷଟା ଗୋଟେ ଲୋକଙ୍କ ଭିତରୁ ଯଦି ବାହାର କରିପାରିବ ତାହେଲେ ସେଇଟା ହେଉଛି ସବୁଠାରୁ ବଡ଼ କଳା, ଯେଉଁଟାକି ଏ ପ୍ରୋଗ୍ରାମକୁ ମେ ବି ସକ୍ସେସ୍ କରେଇଛି। ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟାୟକୁ ଆପଣ ଆସିଲେ, ହଟ୍ ସିଟ୍ରେ ବସିଲେ, ଆମ ସହିତ କିଛି ସମୟ ବିତେଇଲେ। ଆଜିର ଏପିସୋଡ଼କୁ ଆମମାନେ ଦର୍ଶକ ବନ୍ଧୁ ଏଇଠି ସାରିବା, ଦେଖା ହେବା ଆପଣମାନଙ୍କ ସହିତ ହଟ୍ ସିଟ୍ ସିଜନ୍ ଟୁର ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ହଟ୍ ସିଟ୍ରେ ରହିବେ ଜଣେ ନୂଆ ଅତିଥି। ସେଥିପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ ପ୍ରେଜେଣ୍ଟ ହଟ୍ ସିଟ୍ ସିଜନ୍ 2।